योगार किसी कैरियर फैरियर किसी नहीं बेकार है इनसो याको छाड़ा याको छाड़ी करे आईटी पछरे गोड़ा जेମିତି ଆମେ ନିତ୍ୟଦିନ ଖାଦ୍ୟ ଖାଉଛେ ତ ଯୋଗ ମଧ୍ୟ ଆମ ଲାଇଫର ଗୋଟେ ପାର୍ଟ କାହିଁକି ସାର୍ ପହଞ୍ଚି ପାରୁନି ସେତିକି ଲୋକଙ୍କ ପାଖରେ ସେମାନେ ଭାବୁନା ଯେ ଗୋଟେ ଯୋଗ टीचर जी ଗୋଟେ ହବ ସିଏ ପୁଣି ତା ପରୀକ୍ଷା ବି ଦେଇଥିବ ତାର बीएससी ବି କରିଥିବ एमएससी ବି କରିଥିବ पीएचडी ବି କରିଥିବ ସେ ସେଇଟା ଭାବୁନାହାନ୍ତି ଏଠି ସମସ୍ତେ ଭାବୁଛନ୍ତି ଏଟା ହେଉଛି ଯୋଗଟା ହେଉଛି ଫ୍ରି। ବର୍ତ୍ତମାନର ଯୁବପିଢ଼ି ସାର୍ ଜିମ୍ ମୁହାଁ ହେଉଛନ୍ତି ମସଲ ଗେନ୍ କରିବେ ବଡି ବନେଇବେ ତ ଯୋଗ କାହିଁକି ଜଣେ କରିବେ ମୁଁ ଗ୍ୟାରେଣ୍ଟି ଦଉଛି ଯଦି 2 months ଯଦି ମୁଁ ଟର୍ନ ନ କରିଦେବି ତାହେଲେ ମୁଁ ଆପଣଙ୍କୁ କହିବି ମୋତେ ମାନେ ମୁଁ योगा टीचर ନେବି। ୟୁଟ୍ୟୁବରୁ ଲୋକ ପାଠ ପଢ଼ି ତ ସରକାରୀ ଚାକିରି ମଧ୍ୟ କରୁଛନ୍ତି ଓଏସ୍ ପାଉଛନ୍ତି ୟୁପିଏସସି ପାଇଁ ମଧ୍ୟ ପ୍ରିପେୟାର ହେଉଛନ୍ତି ଆପଣ କେମିତି ସାର୍ କହୁଛନ୍ତି ଯେ ଯୋଗ ଗୁରୁ ହିଁ ପ୍ରପର ମାନେ ଶିଖାଇ ପାରିବେ ଯୋଗ ଆପଣ ଗୋଟେ ଯେତେବେଳେ ଯାଉଛନ୍ତି ମନ୍ଦିର ଯାଉଛନ୍ତି ମନ୍ଦିର ପୂଜା କାହିଁ ଧରୁଛନ୍ତି ଯୋଗ କଲେ ଆୟୁଷ ବୃଦ୍ଧି ପାଇଥାଏ ଏହା କ'ଣ ସତରେ ସାର୍ ଯୋଗ କଲେ ଆୟୁଷ ବଢ଼ିଯିବ ପ୍ରାଣ ଆମର ଶକ୍ତି ପ୍ରାଣ ଶକ୍ତି ଆୟାମ ଅଛି କ'ଣ ମାନେ ଆୟାମ ଅଛି କଣ୍ଟ୍ରୋଲ କଣ୍ଟ୍ରୋଲ ଆମେ କ'ଣ ସତରେ ଏମିତି କଣ୍ଟ୍ରୋଲ କରି ରଖିପାରିବା ଆମ ପ୍ରାଣକୁ ରଖିପାରିବାନି ସେଥିପାଇଁ ମୁଁ ଏଠି କହେ କ'ଣ ଆୟାମ ମାନେ ବିସ୍ତାର କରିବା ଆମେ ଯଦି ପ୍ରାଣାୟାମ ଡେଲି କରିବା ତାହେଲେ ଆମ ଆୟୁଷକୁ ଆମେ ବଢ଼େଇ ପାରିବା। ଯୋଗ କେବଳ ଏକ ବ୍ୟାୟାମ ଆମେ କହିବାନି ଏହା ଆମର ଜୀବନଶୈଳୀର ଗୋଟେ ଅଂଶ ପାଲଟି ଗଲାଣି ଯେଉଁମାନେ ପ୍ରତିଦିନ ନିଜ ଜୀବନରେ ବା ଲାଇଫଷ୍ଟାଇଲରେ ଯଦି ଯୋଗ ଆଡ୍ କରୁଛନ୍ତି ତାହେଲେ ସେମାନେ ଜୀବନରେ ଅନେକ ତାଙ୍କ ଜୀବନରେ ପରିବର୍ତ୍ତନ ମଧ୍ୟ ଘଟୁଛି ଏବଂ ଡାକ୍ତରମାନଙ୍କ କଥା ଯଦି କହିବା ଯେକୌଣସି ରୋଗୀଙ୍କୁ ଯେତେବେଳେ ପ୍ରେସ୍କ୍ରିପସନ୍ ଲେଖୁଛନ୍ତି ବା ଔଷଧ ଦେଉଛନ୍ତି ତା ସାଙ୍ଗରେ ଡାକ୍ତରମାନେ ପରାମର୍ଶ ମଧ୍ୟ କରୁଛନ୍ତି ଯେ ନିୟମିତ ଟିକେ ଯୋଗ କରନ୍ତୁ ସୁସ୍ଥ ଭଲ ରହିବ ଏବଂ ଅନେକ ଗୁଡ଼ିଏ ବଡ଼ ବଡ଼ ଯୋଗ ଗୁରୁମାନେ ଅଛନ୍ତି ଏବଂ ବିଶେଷଜ୍ଞମାନେ ମଧ୍ୟ ଦାବି କରୁଛନ୍ତି ଯଦି ଆପଣମାନେ ଯୋଗ କରୁଛନ୍ତି ସବୁଦିନ ତାହେଲେ ବଡ଼ ବଡ଼ ରୋଗ ମଧ୍ୟ ଦୂର ହୋଇପାରୁଛି ଯେମିତି ହାର୍ଟ ଆଟାକ୍ ହେଉ ଏଭଳି ଅନେକ ରୋଗ ମଧ୍ୟ ଯୋଗ ଦ୍ୱାରା ଭଲ ହୋଇପାରୁଛି ବୋଲି ସେମାନେ ଦାବି କରୁଛନ୍ତି। ତେବେ ଏ ବିଷୟରେ ଆଜି ଆମେ ଅଧିକ ଆଲୋଚନା କରିବା ଆମ ସହିତ ଅଛନ୍ତି ଯୋଗ ଗୁରୁ ଗଣେଶ୍ୱର ଗୋଛିକାର ଚାଲନ୍ତୁ ଆଜିର ପଡକାଷ୍ଟକୁ ତାଙ୍କୁ ୱେଲକମ୍ କରିବା। ସାର୍ ନମସ୍କାର। ନମସ୍କାର ସ୍ୱାଗତ କରୁଛି ସାର୍ ଆପଣଙ୍କୁ ଧରିତ୍ରୀ ଲାଇଭ୍। ଧନ୍ୟବାଦ ଧନ୍ୟବାଦ ସାର୍ କେମିତି ଅଛନ୍ତି ଆପଣ? ବହୁତ ଭଲ ଅଛି। ଯେତେବେଳେ ଆମ ଟିମ୍ ଜାଣିଲେ ଯେ ଆପଣ ଆଜି ଆସୁଛନ୍ତି ବୋଲି ବହୁତ ହିଁ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଆସିଲା କାରଣ ଆପଣ ଖାଲି ଭାରତ ନୁହଁ ବିଭିନ୍ନ ଦେଶରେ ଆପଣ ବୁଲି ଯୋଗ ଶିକ୍ଷା ଦେଉଛନ୍ତି ତ ଯେତେବେଳେ ସାର୍ ବାହାରେ ଅନେକ ଦେଶରେ ଆପଣ ଯୋଗ ଶିକ୍ଷା ଦେଉଛନ୍ତି କେବଳ ଯେ ପ୍ରବାସୀ ଭାରତୀୟଙ୍କୁ ଆପଣ ଯୋଗ ଶିକ୍ଷା ଦେଉଛନ୍ତି ନା ବିଦେଶୀମାନଙ୍କୁ ଯୋଗ ଶିକ୍ଷା ଦେଉଛନ୍ତି? ଦୁଇ ଜଣଙ୍କୁ ପ୍ରବାସୀ ଭାରତୀୟଙ୍କୁ ଦେଉଛି ବିଦେଶୀମାନଙ୍କୁ ବି ଦେଉଛି। ପ୍ରବାସୀ ଭାରତୀୟ ବି ଶିଖନ୍ତି ତାଠୁ ଅଧିକ ଇଣ୍ଟରେଷ୍ଟ ସେଠି ହେଉଛି ବିଦେଶୀ ମାନେ ସେମାନେ ହେଉଛି ଅଧିକ ଇଣ୍ଟରେଷ୍ଟ ମାନେ ଯୋଗ ପ୍ରତି ଅଧିକ। ଗୋଟେ ମୋର ଗୋଟେ ଉଦାହରଣ ଦେଉଛି ଗୋଟେ ରିସେଣ୍ଟଲି କ'ଣ ହେଇଛି ନା ମୋର ଗୋଟେ ଜର୍ମାନରୁ ଗୋଟେ କ୍ଲାଏଣ୍ଟ ଆସିଥିଲା ଭୁବନେଶ୍ୱରକୁ ଶିଖିବା ପାଇଁ ସେ ତାର ସେତିକି କୋଭିଡ଼ ବି ଚାଲିଥିଲା ସିଏ ଆସିଲା ସେ କହିଲା ସାର୍ ମୋତେ ଟିକେ ୟୋଗା ଶିଖେଇଦେବେ ମୁଁ କହିଲି ହଁ ଶିଖେଇଦେବି ତାପରେ ମୁଁ ତାକୁ ନେଇ କ'ଣ କଲି ନା ହେଉଛି ୟୋଗା ଶିଖେଇଲି 2 ଦିନ ଖଣ୍ଡେ ଶିଖେଇଛି ତାକୁ ବି କୋଭିଡ଼ ବି ହେଇଗଲା କୋଭିଡ଼ ହେଇଗଲା ପରେ ମୁଁ ତାକୁ ଯେତେ ବି ମାନେ କହିଲି ତୁ ମାନେ ଆଇସୋଲେସନ୍ ହେଇଯା ତୁ ୟୋଗା ମାନେ ଅଳ୍ପ ଟିକେ କରିକି ରେଷ୍ଟ ନେଇଯା ନା ସେ ଶୁଣିଲାନି କଦାପି ସେ କହିଲା ମୁଁ କେବଳ ୟୋଗାରେ ହିଁ ମୁଁ ଭଲ ହେବି ଭଲସେ ହେଇଯାଇଥିଲେ ଆଉ 21 ଦିନ ପର୍ଯ୍ୟନ୍ତ ସେ ଟୋଟାଲି ମେଡିସିନ ବି ଛୁଇଁନି 21 ଦିନ ପର୍ଯ୍ୟନ୍ତ ସେ ଟୋଟାଲି ମେଡିସିନ ଛୁଇଁନି ସେ ଭଲ ହେଇଗଲା ପରେ ଟୋଟାଲି କାରଣ ସେଠି କ'ଣ ୟୋଗା କ'ଣ ପାଇଁ ବିଲିଭ୍ କରନ୍ତି ନା ୟୋଗା ଗୋଟେ ସାଇନ୍ସ ଯେତେବେଳେ ଆପଣ ଦେଖିବେ ଯେତେବେଳେ କୋଭିଡ଼ ହେଲା ସେତେବେଳେ କ'ଣ ହେଲା ଆମର ଶ୍ୱାସ ପ୍ରତି ଆମର ଏତେ ପ୍ରୋବ୍ଲେମ୍ ଦେଖେଇଲା ରାଇଟ୍ ସେ ଶ୍ୱାସଟା ହେଉଛି ଆମର କ'ଣ ଆମ ହେଉଛି ପ୍ରାଣ ହଁ ନା ନାଇଁ ଆମ ଶ୍ୱାସଟା ହେଉଛି ପ୍ରାଣ କାରଣ ଆମ ପ୍ରତ୍ୟେକ ଶରୀର ଭିତରେ ପ୍ରାଣ ଅଛି ବୋଲି ତ ଆମେ ଅଛୁ ନା ସେଥିପାଇଁ ଆମେ ଯେଉଁ ଶ୍ୱାସଟା ଚାଲିଛି ଆମ ଶରୀର ଭିତରେ ତ ସେଇଟା ହେଉଛି ପ୍ରାଣ ତ ସେଥିପାଇଁ ସେମାନେ ବିଲିଭ୍ କରନ୍ତି ହେଉଛି ଯେ ୟୋଗାଟା ହେଉଛି ଆମର ବେଷ୍ଟ ଥିଙ୍ଗସ୍ ଯେ ଆମେ ରିକଭର ହେଇପାରିବୁ ଆଉ ଏଇଟା ହେଉଛି ଆମର ଇମ୍ୟୁନି ସିଷ୍ଟମ ଷ୍ଟ୍ରଙ୍ଗ କରିବା ଆମକୁ ବହୁତ ହେଲ୍ପ କରିଥାଏ। योगाटा खाली नहीं खाली हमारा बॉडी को हेल्प नहीं करता है हमारे माइंड को मध्य हेल्प करता है ये होची बॉडी माइंड एंड सोल तीनटा को नहीं करी सेठी तांकर ए माने समान धारणा होची या तो समान होची बहुत माने कॉन्शियस माने अबाउट मी योगा सर आपण एबे पर्यंत केते देश बुली की एमती योग शिक्षा देलेनी पाखापाखि केतेटा देश आपण बुलिलेनी 3-4 देश बुली सैलेन ऑलरेडी को देश सर बुली सिंगापुर रे मो 7 इयर्स थिली जाकार्ता रे 2 इयर्स वियतनाम रे 6 मंथ्स थिली एमती बुलिया जाइए मालेशिया एमती बहुत जगह तो बुलिया जाइए एमती बैंकॉक मालेशिया एमती तो बहुत जगह कंबोडिया बहुत एमती जगह तो बुलिया जाइए किसी वर्कशॉप भी देछि
ସାର୍ ଆମେ ଜାଣିଥାଉ ଯେ ଯୋଗ ଶିଖିବା ବେଳେ ବା ଯୋଗ ଶିକ୍ଷା ଦେବା ବେଳେ କିଛି ମନ୍ତ୍ର ପାଠ କରିବା ପାଇଁ ପଡ଼ିଥାଏ। ତ ସେମାନେ କେମିତି ସାର୍ ସେମାନେ କ'ଣ ଯେଉଁମାନେ ବାହାରେ ଅଛନ୍ତି ବିଦେଶିନୀ ମାନେ ବା ବିଦେଶୀ ଲୋକମାନେ ସେମାନେ କେମିତି କ'ଣ ମନ୍ତ୍ର ପାଠ କରନ୍ତି ଏବଂ ଆପଣ ତାଙ୍କ ସହିତ କେମିତି କ'ଣ କମ୍ୟୁନିକେଟ୍ କରନ୍ତି? ସେଠି ମନ୍ତ୍ର ପାଠ ବୋଲି ସେମିତି କିଛି ନାହିଁ। ସେଠି କ'ଣ କହିଲେ ସେଠି ହେଉଛି ମାନେ ସେମାନେ ବିଲିଭ୍ କରନ୍ତି ଯେ ଆପଣଙ୍କର ସାସ୍କୁ, ସେମାନେ ବିଲିଭ୍ କରନ୍ତି ସାଇନ୍ସକୁ। କାରଣ ଆମ ଯୋଗଟା ହେଉଛି ସାଇନ୍ସ, ବୁଝୁଛନ୍ତି ତ? ଆମେ ଯୋଗଟା ହେଉଛି ଆମର ସାଇନ୍ସ। ଆମେ ଯଦି ଏଇ ଯୋଗଟା ଯଦି ଇଂଲିଶରେ ଆମେ କ'ଣ କହିଥାଉ ୟୋଗା କହିଥାଉ, YOGA ଇଂଲିଶରେ କହିଥାଉ ୟୋଗା, କିନ୍ତୁ ଓଡ଼ିଆ କ'ଣ କହିଥାଉ ଯୋଗ। ତ ସେମାନେ ବିଲିଭ୍ କରନ୍ତି ହେଉଛି ସାଇନ୍ସ, ସେମାନେ ବିଲିଭ୍ କରନ୍ତିନି ମନ୍ତ୍ର ପାଠ ଉପରେ ବିଲିଭ୍ କରନ୍ତିନି ବେଶୀ। ତ ସେମାନେ ସେ ସାଇନ୍ସକୁ ବିଲିଭ୍ କରନ୍ତି ଯେ ଆମର ଏଇ ସବୁ ଜିନିଷ ହେଉଛି ସାଇନ୍ସ। ଆମେ ଏଇ ୟୋଗା କରିବା ଦ୍ୱାରା ଆମେ ବଡିକୁ ମାଇଣ୍ଡକୁ ଆମେ ରିଲିଭ୍ କରିପାରିବୁ। ଆପଣ ସାର୍ ଯାଇକି ଭାରତ ବାହାରେ ଯୋଗ ଶିଖାଉଛନ୍ତି ଏବଂ ଆମେ ଯଦି କହିବା କେଉଁଠି ନା କେଉଁଠି ଭାରତରେ ସାର୍ ସେତିକି ଲୋକଙ୍କ ପାଖରେ ପହଞ୍ଚି ପାରୁନି, ଯେଉଁଥିପାଇଁ ଆମେ ଇଣ୍ଟରନ୍ୟାସନାଲ ୟୋଗା ଡେ ମଧ୍ୟ ପାଳନ କରୁଛେ ଯେ ସମସ୍ତଙ୍କ ପାଖରେ ଏଇ ବାର୍ତ୍ତା ପହଞ୍ଚି ପାରିବ ଯେ ଯୋଗ କେତେ ନିହାତି ଜରୁରୀ, ନିଜ ଲାଇଫଷ୍ଟାଇଲରେ ଡେଲି ଲାଇଫଷ୍ଟାଇଲରେ ଯୋଗ କେତେ ଜରୁରୀ। କାହିଁକି ସାର୍ ଭାରତୀୟ ମାନେ କାହିଁକି ଭାରତରେ ସେତିକି ଲୋକମାନେ ବୁଝିପାରୁନାହାନ୍ତି ଯେ ନିଜ ଜୀବନରେ ସେମାନେ ଗ୍ରହଣ କରିପାରୁନାହାନ୍ତି ଯେ ନିହାତି ଯୋଗ କରିବା ଦରକାର। ଯେମିତି ଆମେ ନିତ୍ୟଦିନ ଖାଦ୍ୟ ଖାଉଛେ ତ ଯୋଗ ମଧ୍ୟ ଆମ ଲାଇଫର ଗୋଟେ ପାର୍ଟ। କାହିଁକି ସାର୍ ପହଞ୍ଚି ପାରୁନି ସେତିକି ଲୋକଙ୍କ ପାଖରେ? ସେମିତି କିଛି ବର୍ତ୍ତମାନ ସୁଦ୍ଧା ଆୱାରନେସ୍ କ୍ରିଏଟ୍ ହେଇନି। ଯଦି ଆମେ ଦେଖିବା ଆୱାରନେସ୍ ଯଦି କ୍ରିଏଟ୍ ହେଇଛି ବୋଲି ତାହେଲେ ଆୱାରନେସ୍ କ୍ରିଏଟ୍ ହେଇଛି କେବଳ ଆମର ଗୋଟିଏ କ'ଣ ହେଇଛି ନା, ଆମର ଯେତେବେଳେ 2015ରେ ଆମର ଯେଉଁ ଇଣ୍ଟରନ୍ୟାସନାଲ ୟୋଗା ଡେ ହେଲା ସେଇ ଦିନଠୁ ଆମର ହେଉଛି କିଛି ଆୱାରନେସ୍ କ୍ରିଏଟ୍ ହେଇଛି। କିନ୍ତୁ ମୁଁ ତ ଗଲିଣି 2006ରୁ ସିଙ୍ଗାପୁର ଗଲିଣି, ତ ସେଥିପାଇଁ କ'ଣ ନା ଏଠି ସେମିତି କିଛି ଆୱାରନେସ୍ କ୍ରିଏଟ୍ ହେଇପାରୁନି। ଯେତିକି ପରିମାଣ ହେବା ଦରକାର ସେତିକି ପରିମାଣ ହେଇପାରୁନି। ଆଉ ଏଠି କ'ଣ ନା ଏଠି ସମସ୍ତେ ଯୋଗଟା ଭାବୁଛନ୍ତି ଫ୍ରି, କାରଣ ସେମାନେ ଭାବୁନାହାନ୍ତି ଯେ ଗୋଟେ ଯୋଗ ଟିଚର ଯିଏ ଗୋଟେ ହେବ ସିଏ ପୁଣି ତା ପରୀକ୍ଷା ବି ଦେଇଥିବ, ତାର BSc ବି କରିଥିବ, MSc ବି କରିଥିବ, PhD ବି କରିଥିବ, ସେ ସେଇଟା ଭାବୁନାହାନ୍ତି। ଏଠି ସମସ୍ତେ ଭାବୁଛନ୍ତି ଏଇଟା ହେଉଛି ୟୋଗାଟା ହେଉଛି ଫ୍ରି। ସମସ୍ତେ ଭାବନ୍ତି ଯେ ଯେ କେହି ମଧ୍ୟ ଯୋଗ ଶିଖାଇ ପାରିବେ, ଯେ କିଏ ମଧ୍ୟ ଯୋଗ ଶିଖେଇ ପାରିବ। ଖାଲି କପାଳଭାତି ଅନୁଲୋମ ବିଲୋମ ଜାଣିଗଲେ ସେ କହୁଛି ମୁଁ ୟୋଗା ଟିଚର, କିନ୍ତୁ ୟା ଭିତରେ ବହୁତ କିଛି ଅଛି। ମାନେ ଧ୍ୟାନ ଅଛି, ମୁଦ୍ରା ଅଛି, ଆମର କ୍ରିୟା ଅଛି, योगा निद्रा अच्छी, बहुत किसी बंध अच्छी, प्राणायाम अच्छी, बहुत किसी अच्छी योगारे। पुणी आम एनाटॉमी फिजियोलॉजी अच्छी, भगवद गीता अच्छी, एंड बहुत किसी रोचे आम माने जी मैंने कोर्स करवा दरकार। तार मिनिमम 4 years कोर्स कर दरकार BSc पे, तापर पुणी MSc तापर PhD करिवो, ताले से गोटे योगा टीचर गोटे हाँ मैंने क्वालिफाई हो पार। आ खाली कपालभाति अनुलोम विलोम जानले खाली योगा टीचर हो पार ना। ଜଣଙ୍କ ଭିତରେ ସାର୍ କ'ଣ ଥିଲେ ଯୋଗ ଶିକ୍ଷକ ବୋଲି ଆମେ ତାକୁ ମାନିବା ଯେ ଯୋଗ ଶିକ୍ଷକ ହେବା, ଯୋଗ ଶିକ୍ଷକ ସେ ହେଇପାରିବେ? ଫାର୍ଷ୍ଟ ଥିଙ୍ଗସ୍ ହେଉଛି ତାର ନଲେଜ ଥିବା ନିହାତି ଦରକାର, ତାର ସପକା ନଲେଜ ଥିବା ନିହାତି ଦରକାର। ମାନେ ଆନାଟମି ଫିଜିଓଲୋଜି, ତାପରେ ପ୍ରାଣାୟାମ, ତାପରେ ହେଉଛି ସପକା ନଲେଜ, ଗୀତା ସପକା ନଲେଜ ରହିଥିବା ନିହାତି ଦରକାର। କାରଣ ୟୋଗାଟା ହେଉଛି ସାଇନ୍ସ। ତ ଏଇଟା ହେଉଛି ଆନସେଟ୍ ମେଡିସିନ ଥିଲା। ମାନେ ଆମେ ଯେତେବେଳେ ମୁନି ଋଷି ମାନେ କ'ଣ କରୁଥିଲେ, ଆମ ମୁନି ଋଷି ମାନେ ଯେତେବେଳେ ଆମେ ଥିଲେ, ମୁନି ଋଷି ମାନେ କ'ଣ କରୁଥିଲେ, ଏଇ ଯୋଗକୁ ଆଧାର କରିକିରି ବହୁତ ରୋଗ ଭଲ କରୁଥିଲେ। ଯେଉଁ ଆଜିକାଲି ଯେଉଁ ଷ୍ଟ୍ରେସ୍ ଦୁନିଆ, ଏଇ ଷ୍ଟ୍ରେସ୍ ଦୁନିଆ କ'ଣ ହେଉଛି ନା ସମସ୍ତେ ଯାଉଛନ୍ତି ମେଡିସିନ କିଣି ଦେଉଛନ୍ତି, ଖାଇ ଦେଉଛନ୍ତି, ସାଙ୍ଗେ ସାଙ୍ଗେ ରିଲିଫ। ମାନେ ଏଇଟା ହେଉଛି ଷ୍ଟ୍ରେସ୍, ପେସେନ୍ସ ନାହିଁ। କିନ୍ତୁ ଯୋଗ କରିବା ଦ୍ୱାରା କ'ଣ ନା ଆପଣ ପେସେନ୍ସ ଆସିବ, କାମନେସ୍ ଆସିବ। ତ ସେଥିପାଇଁ କହୁଛି ନା ଏଠି ଯୋଗ କରିପାରୁନାହାନ୍ତି ଲୋକ, ଜାଣିପାରୁନାହାନ୍ତି ଯୋଗ କ'ଣ ବୋଲି। ସମସ୍ତେ ସାର୍ ଆପଣ ଯେମିତି କହିଲେ ଯେ ସାର୍ ପ୍ରପର କ୍ୱାଲିଫିକେସନ୍ ଥିବା ଦରକାର, ନଲେଜ ଥିବା ଦରକାର ଜଣେ ଯୋଗ ଗୁରୁ ହେବା ପାଇଁ। କିନ୍ତୁ ବର୍ତ୍ତମାନ ଆମେ ଯଦି ସାର୍ କହିବା ୟୁଟ୍ୟୁବରେ ସବୁ କିଛି ଆଭେଲେବୁଲ୍। ୟୁଟ୍ୟୁବରୁ ଲୋକ ପାଠ ପଢ଼ି ତ ସରକାରୀ ଚାକିରି ମଧ୍ୟ କରୁଛନ୍ତି, OS ପାଉଛନ୍ତି, UPSC ପାଇଁ ମଧ୍ୟ ପ୍ରିପେୟାର ହେଉଛନ୍ତି। ଆପଣ କେମିତି ସାର୍ କହୁଛନ୍ତି ଯେ ଯୋଗ ଗୁରୁ ହିଁ ପ୍ରପର ମାନେ ଶିଖାଇ ପାରିବେ ଯୋଗ? କାହିଁକି ଜଣେ କ'ଣ ଚାହିଁଲେ ୟୁଟ୍ୟୁବରୁ ଦେଖି ଯୋଗ ଶିକ୍ଷକ ହେଇପାରିବେନି ବା ଯୋଗ ଶିଖିପାରିବେନି ନିଜେ? ଯେମିତି ଆଜ୍ଞା ଆପଣ ଅଛି ଯେତେବେଳେ ଆପଣ ଗୋଟେ ମେଡିକାଲ ସାଇନ୍ସ ଯେତେବେଳେ ପାଠ ପଢୁଛନ୍ତି, ମେଡିକାଲ ସାଇନ୍ସରେ କ'ଣ ଅଛି ଆପଣଙ୍କର ଥିଓରି ଅଛି, ପ୍ରାକ୍ଟିକାଲ ଅଛି। ସେମିତି ଆମର ୟୋଗିକ ସାଇନ୍ସରେ ଥିଓରି ଅଛି, ପ୍ରାକ୍ଟିକାଲ ଅଛି। ଯଦି ତୋର ଥିଓରି ନଲେଜ ନଥିବ ତାହେଲେ ତୁ ପ୍ରାକ୍ଟିକାଲ ଶିଖେଇ ପାରିବନି, ତ ପ୍ରାକ୍ଟିକାଲ ନଲେଜ ଥିଲେ ତ ଥିଓରି ଶିଖେଇ ପାରିବନି। ମାନେ ଥିଓରି ଆଣ୍ଡ ପ୍ରାକ୍ଟିକାଲ ଟୁ ସାଇଡ୍ସ ଅଫ ଦ ୱାନ୍ କଏନ୍। ସୋ ୟୁ ହାଭ୍ ଟୁ, ଯଦି ଆପଣ ଦେଖିଥିବେ ଆପଣ ଗୋଟେ ଯେତେବେଳେ ଯାଉଛନ୍ତି ମନ୍ଦିର ଯାଉଛନ୍ତି, ମନ୍ଦିର ପୂଜା କାହିଁ ଧରୁଛନ୍ତି? ପାଠ ସହିତ ସେ ପୂଜା କରିବ। ସେମିତି ୟୋଗା ଗୁରୁର କାମ କ'ଣ ନା ୟୋଗାକୁ ଠିକ୍ ସେ ଶିଖେଇ ପାରିବ, ତା ବଡିକୁ ଠିକ୍ ସେ ଜାଣିପାରିବ, ତା ମାଇଣ୍ଡରେ କ'ଣ ଠିକ୍ ସେ ଜାଣିପାରିବ, ତାପରେ ସେ ତାକୁ ଠିକ୍ ସେ ମେଡିସିନ ଦେଇପାରିବ ଯାହାଦ୍ୱାରା କି ସେ କ୍ୟୁର ହେଇପାରିବ।
बहुत लोग क्योर भी ହେଇଛନ୍ତି। ଆପଣଙ୍କ ଜୀବନ ସାର୍ ଏମିତି କେବେ ହେଇଛି ଆପଣ ଯୋଗ ଶିଖେଇଛନ୍ତି କି ସେ କିଛି ଗୋଟେ ବଡ଼ ରୋଗ ଦେଇ ଗତି କରୁଥିବେ ଏବଂ ଜୀବନରେ ତାଙ୍କର ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆସିଛି ଆପଣ ଯୋଗ ଶିଖାଇବା ପରେ? ଏମିତି ତ ମୋର ବହୁତ କିଛି କେସ୍ ଅଛି। ଗୋଟେ ମୋର ବହୁତ ଗୋଟେ ବଢ଼ିଆ କ୍ୱେଶ୍ଚିନ୍ ଏଟା ଗୋଟେ। ମୁଁ ଜାକର୍ତ୍ତାରେ ଥିଲି। ତାର ଏଜ୍ ହେଉଛି 23-24 ଗୋଟେ ଝିଅଟାର। ତ ସେ ତାର ହେଉଛି କ'ଣ ହେଉଛି ନା ତାର ସ୍କୋଲିଓସିସ୍ ହେଇଥିଲା। ମାନେ ସେଠି ପ୍ରାୟ ସ୍କୋଲିଓସିସ୍ ଆଉ କାଭିଓସିସ୍ ଏ ଦୁଇଟାକ ବେଶୀ ହୁଏ। ତ ସେଠି କ'ଣ ନା ସେ ତାକୁ ସ୍କୋଲିଓସିସ୍ ହେଇଥିଲା। ତ ସ୍କୋଲିଓସିସ୍ରେ କ'ଣ ହେଇଥିଲା ନା ତାକୁ ସେ ରାତି ଶୋଇପାରୁନଥିଲା। ସେ ରାତି ଶୋଇପାରୁନଥିଲା। ସେ ବହୁତ କାରିଓପାଥିକ୍ ବି ଯାଇଥିଲା, ସବୁଠି ଯାଇଥିଲା। ତ ମୋ ପାଖରେ ସେତେବେଳେ ଶିଖିଲା। ମୁଁ ତାକୁ 6 months ତାକୁ ଶିଖେଇଲି ପ୍ରାଇଭେଟ୍ ସେକ୍ସନରେ ତାର ମାନେ ତାକୁ ଶିଖେଇଲି 6 months ତାକୁ ଶିଖେଇଲି। ତ 6 months ଶିଖେଇଲା ପରେ ତାର ମୁଁ ତାକୁ କହିଲି ତୁ ଯା ଚେକ୍ କରିକି ଆସିଲି। ତାର 39 ଡିଗ୍ରୀରୁ 31 ଡିଗ୍ରୀ ହେଇଛି। ଆଉ ସେ ଆରାମସେ ଶୋଇପଡ଼ିଥିଲା ଆଉ ତା ମା ବି ବହୁତ ଖୁସି ଥିଲା। ସେଇଟା ମୋତେ ବହୁତ ଖୁସି ଦେଇଥିଲା। କେତେ ଦିନ ଭିତରେ ସାର୍ ସେ ପୁରା କ୍ୟୁରେବଲ୍ ହେଇଥିଲା? 6 months ମିନିମମ୍ 6 months to 1 year ଲାଗିଗଲା ମୋତେ। ଆଉ ତା ସହିତ ଏଠି ବି ମାନେ ଭୁବନେଶ୍ୱର ବି ମୁଁ କହୁଛି କିଛି ଲୋକଙ୍କର ମୋର ଷ୍ଟୁଡେଣ୍ଟ ଅଛନ୍ତି ଏଠି ତାଙ୍କର ଲଙ୍ଗସ୍ ପ୍ରୋବ୍ଲେମ୍ ଥିଲା। ସେଥିରୁ ହେଉଛି ମୁଁ ଯେତେବେଳେ ମାନେ ମୁଁ ତାଙ୍କୁ 3 ମାସ ତାଙ୍କୁ ଶିଖେଇଲା ପରେ ମୁଁ ତାଙ୍କୁ କହିଲି ଯାହା ଡକ୍ଟର ଚେକଅପ୍ କରିକି ଆସିବା ପାଇଁ। ସେ ଯେତେବେଳେ ଚେକ୍ କରିକି ଆସିଲେ ସେ କହିଲେ ବହୁତ ବଢ଼ିଆ ହେଇଛି। ଯୋଉଟାକି ସେ କହିଲେ ଯେ ମାନେ ଆପଣ 3 ବର୍ଷ ପଛକୁ ପଳେଇଲେ ଡକ୍ଟର ତାଙ୍କୁ କହିଲେ। ତ ଏମିତି ବହୁତ କିଛି କେସ୍ ହେଇଛି ମୋ ମାନେ ତାଙ୍କୁ ବହୁତ କିଛି କେସ୍କୁ ମାନେ ମୁଁ କେୟାର କରିଛି। ମାନେ ଆପଣ ବି କହୁଛନ୍ତି ଯେ ସତରେ ଯୋଗ ଯଦି ଜଣେ କରୁଛନ୍ତି ବହୁତ ବଡ଼ ବଡ଼ ରୋଗ ମଧ୍ୟ ଭଲ ହେଇଯିବ, ଭଲ ହେଇପାରିବ। ସାର୍ ଜଣେ ଯଦି ୟୁଟ୍ୟୁବରୁ ଦେଖି ନିଜେ ବିନା ଯୋଗ ଶିକ୍ଷକଙ୍କ ବିନା ପରାମର୍ଶରେ ଯଦି ଯୋଗ କରୁଛନ୍ତି ତାହେଲେ ଯଦି ଭୁଲଭାଲ ଯୋଗ କରୁଛନ୍ତି ତାହେଲେ କ'ଣ ଶରୀର ଉପରେ ସେମିତି କିଛି କ୍ଷତି ପହଞ୍ଚାଇଥାଏ କି? ହଁ, ୟୁଟ୍ୟୁବ ଦେଖିକି ଯେଉଁମାନେ ସବୁ ଦେଖିକି କରୁଛନ୍ତି ସେ ଗୋଟେ ହେଉଛି ବହୁତ ମାନେ ବହୁତ ମାଇନସ୍ ଥାଏ। କ'ଣ ନା ହେଉଛି ସେମାନେ ଠିକ୍ ସେ ଜାଣିପାରନ୍ତିନି ତାଙ୍କର ଗୋଡ଼ କୋଉଠି ରହିବ, କୋଉଠି ପାଦଟା କୋଉଠି ରହିବା ଦରକାର, କୋଉଠି ହାତଟା କୋଉଠି ରହିବା ଦରକାର, ଯୋଉଟାକି ଆମର କହନ୍ତି ବଡି ଆଲାଇନମେଣ୍ଟ। ଯୋଉଟାକି ମୁଁ ନିଜେ ଯାଇକି ତାର ଗୋଟେ କୋର୍ସ କରିକି ଆସିଛି ମାନେ ୟୁଏସ୍ଏରେ ବଡି ଆଲାଇନମେଣ୍ଟ କୋର୍ସ। ହାତଟା କୋଉଠି ରହିବା ଦରକାର, ଗୋଡ଼ଟା କୋଉଠି ରହିବା ଦରକାର, ଶ୍ୱାସର ଗତି କିଭଳି ରହିବା ଦରକାର, ଏକୁ କହନ୍ତି ବଡି ଆଲାଇନମେଣ୍ଟ। ସେଇଟା ୟୁଟ୍ୟୁବରେ ଶିଖିଲେ ସେଇଟା ସେତେ ସେ କହିପାରନ୍ତି ନାହିଁ। ତ ୟୁଟ୍ୟୁବ ଶିଖିଲା ହେଉଛି ବହୁତ ଭୁଲଭାଲ ହେଇଯାଇଥାଏ, ଯୋଉଟା ଆମେ ବହୁତ ଖରାପ ପ୍ରଭାବ ପଡ଼ିଥାଏ। ସେଥିପାଇଁ ଆମେ ଗୋଟେ ଯୋଗ ଗୁରୁର ନିହାତି ଆବଶ୍ୟକତା ନିହାତି ଦରକାର। ସେଥିପାଇଁ ଯୋଗ ଗୁରୁ କ'ଣ ନା ସେ ପ୍ରପର ନଲେଜ ଦେଇକିରି ସେ ଆରାମସେ ଶିଖେଇକି ଆସିପାରିବ। ସେ ଖାଲି ମାନେ ଶରୀରକୁ ଭଲ କରିବନି, ସେ ମନକୁ ମଧ୍ୟ ଭଲ କରିପାରିବ। ଯୋଗ କଲେ ସାର୍ କିଛି ଲୋକ କହୁଛନ୍ତି ବା ଦାବି କରୁଛନ୍ତି ଯୋଗ କଲେ ଆୟୁଷ ବୃଦ୍ଧି ପାଇଥାଏ। ଏହା କ'ଣ ସତରେ ସାର୍ ଯୋଗ କଲେ ଆୟୁଷ ବଢ଼ିଯିବ? ଯୋଗ ମାନେ କ'ଣ, ଯୋଗ ଭିତରେ ଆମର ହେଉଛି ପ୍ରାଣାୟାମ ବି ଆସୁଛି, ଯୋଗ ଭିତରେ ଆସନ ଆସୁଛି, ଯୋଗ ଭିତରେ ପ୍ରାଣାୟାମ ବି ଆସୁଛି। ପ୍ରାଣ ମାନେ କ'ଣ? ପ୍ରାଣ ଆମର ଶକ୍ତି, ପ୍ରାଣ ଶକ୍ତି। ଆୟାମ ହେଉଛି କ'ଣ ମାନେ ଆୟାମ ହେଉଛି କଣ୍ଟ୍ରୋଲ। ଆମେ କ'ଣ ସତରେ ଏମିତି କଣ୍ଟ୍ରୋଲ କରି ରଖିପାରିବା ଆମ ପ୍ରାଣକୁ? ରଖିପାରିବାନି। ସେଥିପାଇଁ ମୁଁ ଏଠି କହେ କ'ଣ ଆୟାମ ମାନେ ବିସ୍ତାର କରିବା। ଆମେ ଯଦି ପ୍ରାଣାୟାମ ଡେଲି କରିବା ତାହେଲେ ଆମ ଆୟୁଷକୁ ଆମେ ବଢ଼େଇ ପାରିବା। ସେଥିପାଇଁ ମୁଁ କହୁଛି ସମସ୍ତଙ୍କୁ ଯେ ପ୍ରତ୍ୟେକ ଦିନ କିଛି ନହେଲେ କପାଲଭାତି ଆଉ ଅନୁଲୋମ ବିଲୋମ ଏ ଦୁଇଟାକ ପ୍ରାଣାୟାମ ଡେଲି କରିବା ନିହାତି ଦରକାର। କ'ଣ ସାର୍ ବେନିଫିଟ୍ସ ହେବ ଏଇ ଦୁଇଟି କଲେ? ଦେଖନ୍ତୁ, କପାଲଭାତି ଆଉ ଅନୁଲୋମ ବିଲୋମ କାହିଁକି କରିବା ପାଇଁ ମୁଁ କହୁଛି ଦିଟାକ ହେଉଛି କପାଲଭାତି ହେଉଛି ସୂର୍ଯ୍ୟ ତତ୍ତ୍ୱ ଆଉ ଅନୁଲୋମ ବିଲୋମ ହେଉଛି ଚନ୍ଦ୍ର ତତ୍ତ୍ୱ। ତମେ ବାଲାନ୍ସ କରିବା ନିହାତି ଦରକାର ପଡ଼ିବ। ଆଉ ଯଦି ତମେ ଖାଲି କପାଲଭାତି କରୁଛ ମାନେ ଆମର ୟୋଗା ଗୁରୁ ମାନେ କହୁଛନ୍ତି ଯେ 15 ମିନିଟ୍ କର, 20 ମିନିଟ୍ କର, ଏଇଟା ଖରାପ ନୁହେଁ। କିନ୍ତୁ ତମେ ଯଦି 20 ମିନିଟ୍ ତମେ ହେଉଛି ମାନେ ତମେ ଯଦି କପାଲଭାତି କରୁଛ 30 ମିନିଟ୍ ତମେ ହେଉଛି ଅନୁଲୋମ ବିଲୋମ କରିବା ଦରକାର। ତା ଦ୍ୱାରା କ'ଣ ନା ଆମର ବାଲାନ୍ସ ହେଇଥାଏ। ଆମର ହେଉଛି କପାଲଭାତି ହେଉଛି ସୂର୍ଯ୍ୟ ତତ୍ତ୍ୱ, ଆମର ହେଉଛି ଚନ୍ଦ୍ର ତତ୍ତ୍ୱ ହେଉଛି ଅନୁଲୋମ ବିଲୋମ। କପାଲଭାତି ଏବଂ ଅନୁଲୋମ ବିଲୋମ କେତେବେଳେ କରିବା ଉଚିତ? এই କପାଲଭାତି ଆଉ ଅନୁଲୋମ ବିଲୋମ ସକାଳେ କରିବା ଦରକାର। ଆଉ କପାଲଭାତି କରିବା ଦ୍ୱାରା କ'ଣ ହେଇଥାଏ ନା ହେଉଛି ଆମର ଗ୍ୟାଷ୍ଟ୍ରିକ୍ ଯେଉଁ ଆମର ଗ୍ୟାଷ୍ଟ୍ରିକ୍ ଭଲ ହେଇଥାଏ। ଆମର ହେଉଛି ଆମର କପାଲଭାତି ହେଉଛି ମେନଲି ହେଉଛି କପାଲଭାତି 3 ପ୍ରକାର। ଓକେ, ଆମେ ଆସିବେ କପାଲଭାତି 3 ପ୍ରକାର। କ'ଣ ନା ହେଉଛି ଆମର ହେଉଛି ହାଫ୍ କପାଲଭାତି, ଆଉ ହେଉଛି ଆମର ହେଉଛି ଫୁଲ୍ କପାଲଭାତି, ଆଉ ପାଟି ବାଟେ କପାଲଭାତି। ହାଫ୍ କପାଲଭାତି କ'ଣ ନା ହେଉଛି ୟୁଜ୍ ୟୋର ରାଇଟ୍ ଥମ୍ବ, କ୍ଲୋଜ୍ ୟୋର ରାଇଟ୍ nostrils, only exhale on a left hand. पुणी close your left nostrils. Okay,
ओके ये होची हाफ कपालभाति ये हाफ कपालभाति करे द्वारा कौन था ना आमर जो आपण देखुए सकाळ सोचुन आपण माने उठिला बेला कोन होची ना आपण गोड माने ब्लॉकेज फील होची ना होनी तो सेटा कोन ना एटा रहची आपनकर ब्लॉकेज आपण खोली जियो पूरा हाफ कपालभाति रे आ फुल कपालभाति जो आपण कहउछंदी फुल एक्सलेशन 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 ओके एटा होची आपण फुल कपालभाति एतरे कोन था ना हमर होची आपण माने कपाल माने कोन फोरगेट भाती माने कोन आलोकित तो एक कपालभाति करे द्वारा कोन ना हमर होची फोरहेड आलोकित होइताय ता सहित हमर होची गैस्ट्रिक भल होइताय पेटर चर्बी कम होइताय भूख भी लागिताय एपेटाइट भी हमर बढ़िताय मन भी सतेज रहिताय आ ता संगे अनुलोम विलोम करे द्वारा कोन था ना अनुलोम विलोम सॉरी आ गोटे हमर होची हमर फुल कपालभाति आ गोटे होची पट्टी बाटे कपालभाति कोन ना होची एटा को माने करिया दरकार जो मानकर हाई बीपी अछि जो मानकर माइग्रेन अछि जो मानकर वर्टिगो अछि तो से माने कोन ना होची से माने होची पट्टी बाटे करिया दरकार आ जो मानकर होची हार्ट बीमार अछि लंग्स किछि बीमार अछि तो से माने होची पट्टी बाटे करिया दरकार और हेल्दी पर्सन माने ना कोटे करिया दरकार ये कपालभाति कोन था ना होची हमर होची पैसिव एक्सलेशन हेते कम इनहेलेशन हेते जेमती कले गोटे अंगुली रखिकी वृद्धा अंगुली रखिकी निश्वासटा छाड़ीबे केवल छाड़ी एपट सेपट ओके तो एई तीनटा कपालभाति आपण जदी डेली करूचंती तले आपणकर माने बहुत किछि आपण क्योर कर परिबे ता संगे कोन हां मु आपण कोछि एठी मोटे आपण को कहि जोंची कपालभाति को माने करि परिबेनी जो मानकर मु कोछि अल्सर पाइल्स थिबो से माने कपालभाति करि परिबेनी से माने को बंध दरकार बंध हमारे जो हमारा योगा वर्ड अछि महाबंध से महाबंध दरकार हमको कहउछन कपालभाति कले कोन ना हमरो होछि माने कपालभाति कले जो माने पाइल्स अछि अल्सर अछि कि कैंसर हेछि तो पेटरे जदि किछि गलबाट किछि ए टाइप रो किछि क्रोनिक डिजीज हेछि मु टोटली मना करी कपालभाति करंतु नै मु कहबी से टाइम रे बंध करंतु हम जो कहते महाबंध जलंधर बंध उड़ान बंध आ होछि मूलाधार बंध तो एड करंतु नै बाकी समस्ते करि परिबे आ पीरियड टाइम मध्ये करंतु नै कपालभाति करंतु नै बाकी सब टाइम आपण करि परिबे आ तापर होछि आपण होछि आसीबे होछि अनुलोम विलोम कोन ना होछि दी प्रकार रो गोटे होछि चंद्र अनुलोम विलोम आ गोटे सूर्य अनुलोम विलोम माने आपण कहली चंद्र तत्व और सूर्य तत्व जेंति आपण बाम पटे नौचंती डाण पटे छाडुचंती डाण पटे नै कि बाम पटे छाडुचंती एटा होछि चंद्र अनुलोम विलोम पुणे डाण पटे नै कि बाम पटे छाडुचंती बाम पटे नै डाण पटे छाडुचंती एटा होछि सूर्य अनुलोम विलोम चंद्र अनुलोम विलोम को माने करिवे जे पण आपण देखथुवे चिचिडा होथिबे रागी जाउथिबे मन खाली माने बाचाली होथिबे तो से माने चंद्र अनुलोम विलोम करा चंद्र कोन ठंडा काम सूर्य कौन चंचल ताती तो सूर्य को माने जो मानकर माने डिप्रेशन थिबे क्रोनिक डिप्रेशन थिबे तांको बाडी लगते ये कले कहते और रेस्ट माने मेमोरी को खाली रिकॉल करथिबे तो से माने को सूर्य मिलन दरकार दुईटा जंक सर अलग अलग लोक करिवे दुईटा जंक समस्त करि परिबेनी ना समस्त करि परिबेनी जने जदी एटा करूचंती माने निश्वास नउचंती छाडुचंती तो सेटा से करिवेनी जोटा आपण कहिले कि देखिए डिपेंड्स ऑन योर बॉडी डिपेंड्स ऑन योर बॉडी बट दीटा करछन ठीक अछि किछ असुविधा नै तरे योग गुरु माने दाबी करछुंदी कि कैंसर एवं हार्ट अटैक भली रोग मध्य भलो ही परछु योग कले एटा कोन सर सत हां माने भलो ही परछु माने क्योर कर परछु टोटल तो हमें माने कंट्रोल कर परछु हमें तो टोटल तो केयर कर परछु कंट्रोल कर परछु जते बड़ आकार रे हेतिबो किछिटा कंट्रोल कर परछु हां जेमति हमें कहछु हमें हार्ट अटैक रे जो प्रॉब्लम होछि हार्ट अटैक प्रॉब्लम हमें कहछु हृदय प्राणायाम करिया हृदय प्राणायाम केमतिया ना अछि माने जैना पंप कर दबो श्वास नै करी श्वास छाडी जस्ट माने आपनकर श्वास रा ब्लड सर्कुलेशन हला नॉर्मल ब्लड सर्कुलेशन हला एटारे
ବୁଝୁଛନ୍ତି ତ ଏଇଟାରେ ହଉଛି ନର୍ମାଲ ବ୍ଲଡ ସର୍କୁଲେସନ ହେଲା ଯୋଉଥିରେ କି ଆପଣ ଟିକେ ଧୀରେ ଧୀରେ ନର୍ମାଲି ଆପଣ ଧୀରେ ଧୀରେ ଭଲ ଲାଗିବ। ଆଉ କ୍ୟାନ୍ସର ସେମିତି ଆପଣ ହଉଛି ଡେଲି ଯଦି ଆପଣ ହଉଛି ମାନେ କପାଳଭାତି କରୁଛନ୍ତି, ଅନୁଲୋମ ବିଲୋମ କରୁଛନ୍ତି, ତା ସାଙ୍ଗରେ ଭସ୍ତ୍ରିକା କରୁଛନ୍ତି, ତାହେଲେ ନିଶ୍ଚିତ ଭାବେ ଆପଣ କ୍ୟାନ୍ସରରୁ ମୁକ୍ତ ହେଇପାରିବେ। ବର୍ତ୍ତମାନର ଯୁବପିଢି ସାର୍ ଜିମ୍ ମୁହାଁ ହଉଛନ୍ତି, ମସଲ ଗେନ୍ କରିବେ, ବଡି ବନେଇବେ। ତ ଯୋଗ କାହିଁକି ଜଣେ କରିବେ? ଜଣେ ଯଦି ଯୋଗ କରୁଛନ୍ତି ତାହେଲେ କଣ ଜିମ୍ ଯିବା କିଛି ଦରକାର ନାହିଁ? ଯୋଗ କଲେ ସବୁ ହେଇଯିବ, ବଡି ପୁରା ଫିଟ୍ ଆସିବ, ଯେମିତି କୁହନ୍ତି ଟୋନ୍ ଅଫ୍ ବଡି। ଯୋଗ କଲେ କଣ ସେସବୁ ହେଇଯିବ? ଯେମିତି ଯେମିତି ଆପଣ ଏବେ କଣ ହଉଛି ନା ଆଜିକାଲି ଡେରେ କଣ ହଉଛି ନା ଆପଣ ଦେଖିଥିବେ ଯେତେବେଳେ ଆପଣ ରେଷ୍ଟୁରାଣ୍ଟ କୁ ଯାଉଛନ୍ତି, ରେଷ୍ଟୁରାଣ୍ଟ ଗଲା ପରେ ଆପଣ କଣ ଦେଖୁଛନ୍ତି? ଫ୍ରାଏ ରାଇସ୍, ଜିରା ରାଇସ୍, ଘିଅନ୍ନ ଏମିତି ଦେଖୁଛନ୍ତି ନା ଦେଖୁନାହାନ୍ତି? ସେମିତି ଆମ ୟୋଗାରେ କ୍ୟାଟେଗୋରିଜ ସବୁ ହେଇଗଲାଣି। କ୍ୟାଟେଗୋରିଜ କଣ ନା ଅଛି? ଅଷ୍ଟାଙ୍ଗ ୟୋଗା, ବିନ୍ୟାସ ୟୋଗା, ଜେଣ୍ଟଲ ୟୋଗା, ହାର୍ଟ ୟୋଗା, ଏମିତି କ୍ୟାଟେଗୋରିଜ ହେଇଗଲାଣି ବିଭିନ୍ନ ପ୍ରକାର କ୍ୟାଟେଗୋରିଜ, ଯାହାଦ୍ୱାରା କି ଆମେ ବଡିକୁ ଆମେ ଟୋନ୍ ଅପ୍ କରିପାରିବା। ଆମେ ହଟ୍ ୟୋଗା କରିବା, ହଟ୍ ୟୋଗା ଭିତରେ ହଟ୍ ବିନ୍ୟାସ କରିବା। ତ ମୁଁ ଗ୍ୟାରେଣ୍ଟି ଦଉଛି ଯଦି 2 months ଯଦି ମୁଁ ଟୋନ୍ ଅପ୍ ନ କରିଦେବି ତାହେଲେ ମୁଁ ଆପଣଙ୍କୁ କହିବି ମତେ ମାନେ ମୁଁ ୟୋଗା ଟିଚର ନୁହେଁ ବୋଲି। ମାନେ ଆପଣ ପୁରା ଗ୍ୟାରେଣ୍ଟି ଦଉଛନ୍ତି ଜଣେ Guarantee. ଯଦି ଜିମ୍ ନ ଯିବ ଖାଲି ଯୋଗ କଲେ ଗ୍ୟାରେଣ୍ଟି body ଗ୍ୟାରେଣ୍ଟି fitness ଗ୍ୟାରେଣ୍ଟି କୁ- ଗ୍ୟାରେଣ୍ଟି ଗ୍ୟାରେଣ୍ଟି ୱିଦିନ୍ ହଟ୍ ୟୋଗା, ୱିଦିନ୍ ହଟ୍ ମାନେ ୱିଦିନ୍ 45 ଡିଗ୍ରୀ ହଟ୍ ହବ, ତା ଭିତରେ 3 ମାସ ସେ ଆସିବ ଖାଲି ୟୋଗା କରିକି ଯିବ। 3 ମାସ ଗ୍ୟାରେଣ୍ଟି ଦଉଛି। ଯେତେ ବଡ ମୋଟା ହଉ, ଯେତେ ବଡ ଯାହା ବି ହଉଛି ହଉ। ଜିମ୍ ସାର୍ ଯାଉଛନ୍ତି ଯୋଉମାନେ ମୋଟା ଲୋକ, ସେମାନେ ତ weight loss ଦେଖନ୍ତୁ କରୁଛନ୍ତି। ସମସ୍ତଙ୍କ ଚିନ୍ତାଧାରା ଡିଫରେଣ୍ଟ। ତଳେ ବି ଯୋଉମାନେ ଅଛନ୍ତି ସେମାନେ ବି ମୋଟା ହେଇଯାଉଛନ୍ତି ଜିମ୍ ଯାଇକି, ଭୋକ ଲାଗୁଛି, ଝାଳ ବାହାରୁଛି। ସମସ୍ତଙ୍କ ଚିନ୍ତାଧାରା ଡିଫରେଣ୍ଟ। ତ ଆମେ କାହାକୁ ଆମେ ରଟକି ପାରିବାନି ଚିନ୍ତାଧାରା। କିଏ ଜିମ୍ ଯାଇକି ମସାଜ ତିଆରି କରୁଛି, କିଏ ୟୋଗା କରିକି ବଡି ଫିଟ୍ ରଖୁଛି, ସେଟା ସମସ୍ତଙ୍କ ଡିଫରେଣ୍ଟ ଚିନ୍ତାଧାରା। କିନ୍ତୁ ୟୋଗା ଦ୍ୱାରା କଣ ନା ଆପଣ ବଡି ଆଉ ମାଇଣ୍ଡ ଦିଟା କମ ରଖିପାରିବେ। ଯୋଗରେ ସାର୍ ତ Body ଟା ବି- ୱେଟ୍ ଗେନିଂ ହଉନି, ମାନେ ୱେଟ୍ ଗେନ୍ ଯେମିତି ଜିମ୍ ଯାଆନ୍ତି ୱେଟ୍ ଗେନ୍ ଏକ୍ସରସାଇଜ ଯେମିତି କରନ୍ତି, ମେସିନ୍ ଉଠାନ୍ତି, ଡମ୍ବେଲ ଉଠାନ୍ତି, ତ ଯୋଗରେ ତ ସାର୍ ସେମିତି କିଛି ହେଇପାରିବନି ନା? ସେଇ ଆସନ ଏବଂ ସେଇ ଇଏ କଲେ ହେଇଯିବ? ଏମିତି ଅଛି ଆମର ଅଛି ଚତୁରାଙ୍ଗ, ଯେମିତି ଅଛି ଚତୁରାଙ୍ଗ। ତ ଚତୁରାଙ୍ଗ କଲା ପରେ ଆପଣ ଯଦି ସେଇ ଚତୁରାଙ୍ଗ ଉପରେ ମାନେ ଯଦି ପୁରା ଫ୍ଲୋଟା ଯିବ, 1 hour କ୍ଲାସ ଯିବ, ତାହେଲେ ଆପଣ ନିଶ୍ଚିତ ରୂପେ ଆପଣ ଟୋନ୍ ଅପ୍ ହେଇଯିବ। ଗୋଟେ ଆପଣ ମଧ୍ୟ ଏବେ ଦେଖୁଥିବେ ସୋସିଆଲ ମିଡିଆରେ ମଧ୍ୟ ବହୁତ ଗୋଟେ ରିଲ୍ସ ଭାଇରାଲ ହଉଛି, ଫେସ୍ ୟୋଗା କରନ୍ତୁ ସ୍କିନ୍ ବହୁତ ଗ୍ଲୋ କରିବ। କଣ ସାର୍ ସେ ଫେସ୍ ୟୋଗା, ଏବଂ ସତରେ କଣ ଫେସ୍ ୟୋଗା ଏମିତି କିଛି ଅଛି କଲେ ପୁରା ବହୁତ ସ୍କିନ୍ ଗ୍ଲୋ କରିବ? ହଁ, ଫେସ୍ ୟୋଗା ତ ଅଛି ନିଶ୍ଚିତ ରୂପେ, କିନ୍ତୁ ଯୋଉ ଆମର ଗୋଟେ ମାନେ କହନ୍ତିନି ମାନେ ନ୍ୟାଚୁରାଲ ଇଜ ଦ ନ୍ୟାଚୁରାଲ ହେଲା। ତମେ ଯେତେ ତାକୁ ମାଜିଲେ କଣ ସେ ମାନେ ଏକ ହେଇଯିବ, ଯେମିତି ଆମର ଗୋଟେ ଏକୁ ନାହିଁ, ସେମିତି ନାହିଁ। କିନ୍ତୁ ମାନେ ଟ୍ରାଏ କରିବା ଆମେ ଯେତିକି ଆମେ କରିପାରିବା, ଆମେ ହଉଛି ନିଜକୁ ଆମେ ଠିକ ଫିଟ୍ ରଖିପାରିବା, ନିଜେ ଗ୍ଲୋ କରିପାରିବା, ଯେମିତି ଆମେ ଚେହେରାକୁ ଆମେ ଗ୍ଲୋ କରିପାରିବା। ଆମେ ନିଜକୁ ଆମେ ଫିଟ୍ ରଖିବା, ଚେହେରାକୁ ଆମେ ଗ୍ଲୋ କରିପାରିବା। ସେମିତି କିଛି ଅଛି ୟୋଗା? ହଁ, ସେମିତି ଅଛି, ୟୋଗା ଅଛି। ଯେମିତି ମୁଁ ଆପଣଙ୍କୁ ଦେଖଉଛି ବର୍ତ୍ତମାନ, ଯେମିତି କେବଳ ସାର୍ ଆଁ କରିବେ। ବହୁତ କିଛି ଅଛି। ତ ଏକର ଦ୍ୱାରା କଣ ଆମର ଯୋଉ ଆମର ଚେହେରା ଯୋଉ ଆମର ଗାଲରେ ଯୋଉ ରିଙ୍କିଲ ଲାଗିଥାଏ, ତ ସେ ରିଙ୍କିଲ ଗୁଡ ମାନେ ଆମର ମାନେ ଫ୍ରି ଯାଇଥାଏ। ତ ସେଥିପାଇଁ ମାନେ ଆମ ଚେହେରା ବି ଗ୍ଲୋ କରିଥାଏ। ଆଉ ତା ସହିତ ମୁଁ ଯଦି ଆପଣଙ୍କୁ କହିବି, ଯଦି ଆପଣ ଯଦି ଟିକେ ନାକୁ ଚେହେରା ଗ୍ଲୋ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଗୋଟେ ଛୋଟ ଟିପ୍ସ ଦେବି। ଆପଣ ଖିସମିସ ଜାଣିଥିବେ? ଖିସମିସ ଖିସମିସକୁ କଣ କରିବେ ନା ଅଛି ସିଝେଇ, ସରି, ଖିସମିସକୁ କଣ କରିବେ ନା ରାତିରେ ଭିଜେଇ ଦେବେ, ପାଣିରେ ରାତିରେ ଭିଜେଇ ଦେବେ, ସେଇ ପାଣିକୁ ସକାଳେ ପିଇବେ। ଖିସମିସକୁ ଖାଇବେନି, ସେଇ ପାଣି ସକାଳେ ପିଇବେ। କିସମିସଟା ଫୋପାଡ଼ି ଦେବେ। ହଁ, ସେଇ ପାଣି ପିଇଲା ପରେ କଣ ନା ଆପଣ ଦେଖିବେ ନିଶ୍ଚିତ ଆପଣ ଚେହେରା ଗ୍ଲୋ କରିବ। କିଛି ସାର୍ ସେଇଟା ପିଇଲେ ୱେଟ୍ ଲସ୍ କରିଦେବନି ବଡି? କିଛି କରିବନି। ୱେଟ୍ ଲସ୍ ବି ହବ, ସେଇଟା ତ ନର୍ମାଲ ହବ, ସେଇଟା କମ, କିନ୍ତୁ ଏଇଟା ବେଶୀ କମ ଦବ, ଏଇଟା ସ୍କିନ୍ ଗ୍ଲୋଇଂ। ସାର୍ ଯୋଗ ଏକ ଶାରୀରିକ ବ୍ୟାୟାମ ଆମେ ସମସ୍ତେ ଜାଣିଛେ, ଏହା କଣ ସାର୍ ଧାର୍ମିକ ସହିତ ବି ମାନେ କିଛି ସମ୍ପର୍କ ରହିଛି କି? କାହିଁକି ନା ଏବେ ଯୋଗକୁ ମଧ୍ୟ ଧର୍ମ ସହିତ ମଧ୍ୟ ଯୋଡ଼ା ହବାର ଦେଖିବାକୁ ମିଳୁଛି। ଯୋଗକୁ ନେଇକି ମାନେ ଯୋଗ ଭିତରେ ଆମର ଗୋଟେ ଅଛି ଭକ୍ତି ଯୋଗ। ଆମର ଯୋଗ ହଉଛି 4 ପ୍ରକାର। କଣ? କର୍ମଯୋଗ,
भक्ति योग, ज्ञान योग, राजयोग। तो जिते अपन धार्मिक कथा अपन उठुचन से भक्ति को पड़े जो स्पिरिचुअल लाइन को पड़े आमर तो सेटा हूँ कनेक्शन हूँ आमर कौन ना आमर डिवाइन जो आम जो कौन आम योगारे कहते आत्मा परमात्मा मिलन को जोग कहुए तो यहाँ आम टोटली स्पिरिचुअल लाइन को पड़े आस मेडिटेशन लाइन को पड़े आस तो से कना से धार्मिक चिंता करुचे एमती नहीं आप घर भी मेडिटेशन करें घरे भी मेडिटेशन करें किंतु एटा हूँ माने से माने जोगटा हूँ माने धर्म ना कौन जो आमर हूँ लॉर्ड शिव जो जोगर फाउंडर थे सी कौन करते कि सी माने कैलाश पर्वत रे बसिकी माता पार्वती को बसिकी हूँ जोग विषय उपाख्यान करते से तो जोगर उत्पत्ति होता ना तो से जोगटा को माने धार्मिक रूप माने नि जाए तो से जो माने उपाख्यान करते कहुए स्वर विज्ञान बहुत प्रकार माने योग जोग विषय रे बहुत प्रकार नाड़ी विषय रे तो उपाख्यान करते ଯୋଗ ତ ସାର୍ ବୁଝିପାରିଲୁ ନାଡି ବିଷୟରେ नाड़ी हूँ जो स्वर विज्ञान कौन स्वर विज्ञान रे कौन हूँ शिव बाबा जो स्वर विज्ञान विषय कथा चर्चा करते 72,000 नाड़ी नाड़ी आम शरीर अच्छे 72,000 तो नाड़ी कौन ना हूँ आम नाड़ी हूँ इड़ा पिंगला और सुषुम्ना इड़ा कौन इड़ा हूँ राइट पिंगला हूँ कौन लेफ्ट और मिडियम हूँ सुषुम्ना जो मैंने उठे जो मो सकाल उठे मु गोटे जिनस करे कौन ना अच्छे एमती हाथ कर दिए एमती हाथ कर दे एमती देखे एमती देखला भितर मुझे देखे कौ पटे नाक पटे मोर निश्वास जाऊँगी है से पटे नाक पटे निश्वास जो जाऊँगी से पाद मु पकईकि मु माने उठे तो ये करे दरकार ना कौन ना मोर पूरा दिन गोटाक पूरा माने गोटे माने चेंजेस आसता पूरा माने गोटे पॉजिटिव फील होता है पूरा तो एटा कौन पे करे ना अच्छी नाड़ी नाड़ी कौन हूँ आम हूँ इड़ा पिंगला और सुषुम्ना और इड़ा कौन इड़ा हूँ आम हूँ लेफ्ट लेफ्टा कौन यहाँ आम चंद्र तत्व पिंगलाटा कौन राइट राइट हूँ सूर्य तत्व तो से कौन ना आम जो आम गोटे किसी कम करने जाऊे घर बाहर घर बाहर आम चिंता करमी बाहरिके कले आम तरतर अच्छे आम जाऊे कि कम करने जाऊे तो से देखिए आप माने तो आप माने बाहर राइट साइड आप कम कर बॉडी एग्रेसिव थी सूर्य तत्व सूर्य कौन चंचल ताती तो सूर्य तत्व आप बॉडी बहुत एग्रेसिव मतलब बाहर थे कम करने पॉडकास्ट देले कि किसी कम कले कौटी माने गले कौन कले से सूर्य तत्व आप कम कर घर को आसिले बसिले आप आराम बसिले घरे बसिले शांति बसिले से चंद्र तत्व कम कर सदाबेले सूर्य चंद्र तत्व किसी माने एक्टिविटी देखी माने दरकार सपोज आप उठछन किंतु आपन को जाना पड़नी जे आपनकर को नर्वस माने आपनकर कोइछ माने चलुची कोन होची कोन जे जानि पनाथि ह ना नै तो सेतोले कोन आपन टिके देखिबे माने को नर्वस चालुची बोली ओके जदि आपनकर सपोज आपन घरे रहिबार अछि काम होबार अछि तले आपन दरकार लेफ्ट नर्वस आपन दरकार आपन को कामनेस दरकार जे आपन राइट नर्वस चालुची तले आपन कोन करिवे ना जदि घरे सोइचंती गोटे साइड रे माने आपन सोइचंती आरपट साइड को आपन उठी जे माने सपोज आपन को लेफ्ट नर्वस आपन माने चालू करिवार अछि माने लेफ्ट नर्वस का चालू कर अछि राइट साइड आपन सोइचंती ना आपन लेफ्ट साइड कड कर एम लौटी जिवे तो जेतले आपन एमती कड लौटी चंती बा बसिचंती तो माने ए हाथ रे माने अंडा में रख देबे ए जस्ट प्रेस कर देबे त आपन को लेफ्ट नर्वस आपन काम करिया आरंभ कर दो ए तो शिफ्ट होची माने लेफ्ट नर्वस राइट नर्वस लेफ्ट नर्वस द शिफ्ट होची सेतबेले कोन ना होची सुषुम्ना कांड पर हमर प्रभावित होची जेटा हमर कोचो में सुषुम्ना नाड़ी सेटा में कोन ना हमको योगा निद्रा करवार अछि मेडिटेशन करवार अछि सांसारिक गतिविधि किछ करवार नै आ सुषुम्ना नाड़ी एक्टिविटी हमको बेटर वर्जन होबार अछि जे सुषुम्ना नाड़ी आपन एक्टिविटी होची आपन बेटर वर्जन योरसेल्फ आपन बेटर वर्जन आपन कर दो टोटल तो से आम हम तीनटा नाड़ी निहाती दरकार इड़ा पिंगला एंड सुषुम्ना एटा जो हमर स्वर विज्ञान लिखा है ଯୋଗ ଏବଂ ପ୍ରାଣାୟାମ ଏ ଦୁଇଟା ସାର୍ ଗୋଟିଏ ନା ଅଲଗା ଯୋଗ ଭିତରେ ପ୍ରାଣାୟାମ ଅଛି
ଆମେ ଦେଖିଥାଉ ଯେ ୟୁଟ୍ୟୁବରେ ବି ବହୁତ ଗୁଡ଼େ ଭିଡ଼ିଓ ଆସିଥାଏ ଏବଂ କହିଥାନ୍ତି କିଛି ଜଣ କି ଯଦି ଆପଣ ଜିମ୍ ଯିବାକୁ ଟାଇମ୍ ହେଉନି ବା ଯଦି କିଛି ଏକ୍ସରସାଇଜ କରିପାରୁନାହାନ୍ତି କେବଳ ଗୋଟେ କରନ୍ତୁ, ସେ ହେଉଛି ସୂର୍ଯ୍ୟ ନମସ୍କାର। ଆପଣମାନେ ଯଦି ସୂର୍ଯ୍ୟ ନମସ୍କାର କରୁଛନ୍ତି ତାହେଲେ ହେଲ୍ଦି ରହିବେ, ଲାଇଫଷ୍ଟାଇଲ୍ ବି ଭଲ ରହିବ। ଏଇଟା ସାର୍ କେତେ ଦୂର ଠିକ୍, ଏବଂ ଯଦି ବି ସୂର୍ଯ୍ୟ ନମସ୍କାର କଲେ କ'ଣ ତାର ବେନିଫିଟ୍ସ ଅଛି ସୂର୍ଯ୍ୟ ନମସ୍କାରର? ସୂର୍ଯ୍ୟ ମାନେ କ'ଣ? ଚଞ୍ଚଳ, ତାତି। ତ ସେଥିପାଇଁ କ'ଣ ନା ଅଛି ଆମେ ସୂର୍ଯ୍ୟ ନମସ୍କାର କଲେ କ'ଣ ନା ଆମ ଶରୀରରେ ଯୋଉ ତେଜଟା ଆମ ଶରୀରକୁ ଆସିଥାଏ, ଆମ ଶରୀର ତେଜବାନ ଦେଖା ହେଇଥାଏ ଆଉ ୱେଟଲେସ୍ ବି ହେଇଥାଏ ଆମ ଶରୀର। ଆଉ ତା ସହିତ ଆମକୁ ମାନେ ଆମ ମାଇଣ୍ଡ ବି ଠିକ୍ ରହିଥାଏ, ଆମ ବଡି ଫ୍ଲେକ୍ସିବଲ ବି ହେଇଥାଏ, ବହୁତ କିଛି ହେଇଥାଏ ଏଇ ସୂର୍ଯ୍ୟ ନମସ୍କାର କରିବା ଦ୍ୱାରା। ପ୍ରତ୍ୟେକ ଦିନ ମିନିମମ୍ ଯଦି ସୂର୍ଯ୍ୟ ନମସ୍କାର ଆପଣ ଯଦି 2 ରାଉଣ୍ଡ ମାନେ ଦରକାର 2 ରାଉଣ୍ଡ ରାଇଟ୍ ଲେଗ୍ 2 ରାଉଣ୍ଡ ଲେଫ୍ଟ ଲେଗ୍ 4 ରାଉଣ୍ଡ ରେ ଯଦି ଅଭ୍ୟାସ କରୁଛନ୍ତି ନା ତାହେଲେ ଧୀରେ ଧୀରେ ଯଦି ଆଟଲିଷ୍ଟ 1 month 2 months ଭିତରେ ଯଦି ସେଟାକୁ ଯଦି 10 ରାଉଣ୍ଡ ରେ ପହଞ୍ଚେଇ ଦେଲେ ନା ତ ବହୁତ କିଛି ଆପଣ ଇମ୍ପ୍ରୁଭ କରିପାରିବେ। ଆଉ ସୂର୍ଯ୍ୟ ନମସ୍କାର କରିବା ନିହାତି ଦରକାର। ଯଦି ଆପଣ ଗୋଟେ ପୂର୍ବ କ୍ୱେଶ୍ଚନ ଥିଲା ଯେ ଆପଣ ଧାର୍ମିକ ଯୋଗାଟା କାହିଁ ଧାର୍ମିକ, ଏଠି ସୂର୍ଯ୍ୟ ନମସ୍କାର ବି ଆମର ଏଠି ଅଛି, ଆମର ଯୋଉ ମନ୍ତ୍ର ଅଛି, ଆମ ଯୋଉ ମନ୍ତ୍ର ଅଛି, ଆମ ମନ୍ତ୍ରଟା କୋଉଠୁ ଆସିଛି? ଆମର ବେଦରୁ, ଋଗ୍ବେଦ। এই ଋଗ୍ବେଦ ଯୋଗ ସହିତ ସମ୍ବନ୍ଧିତ ଅଛି ନା, ତ ସେଥିପାଇଁ ତ ଆମର ହଉଛି ଏଇଟା ହଉଛି ମାନେ ଧାର୍ମିକ ସହିତ ଯୋଡା ହେଇଛି ନା ବି। ତ ସେ ମନ୍ତ୍ରରେ କ'ଣ ନା ଆମର ଶରୀର ଉପରେ ପ୍ରଭାବ ପକେଇଥାଏ। ସେଥିପାଇଁ ତ କୁହାଯାଏ ଯୋଗ ହଉଛି ସାଇନ୍ସ। ମନ୍ତ୍ର ଦ୍ୱାରା ଆମର ଶରୀର ଉପରେ ପ୍ରଭାବ ପକେଇଥାଏ, ଆମର ଯୋଉ ପଜିଟିଭ ଇଫେକ୍ଟସ୍। ଯୋଗ ସାର୍ କରିବାର ପ୍ରମୁଖ ସମୟ ସୀମା କ'ଣ ରହିଛି ଏବଂ କେତେବେଳେ କେତେ ସମୟ ଯୋଗ କରିବା ଉଚିତ, ଏବଂ ଯୋଗ ଜଣେ କରୁଛନ୍ତି ଯଦି ତା ପୂର୍ବରୁ କ'ଣ ଖାଇବା ଉଚିତ ଏବଂ ତା ପରେ କ'ଣ ଖାଇବା ଉଚିତ? ଯୋଗ ଯୋଉମାନେ କରୁଛନ୍ତି ତ ସେମାନେ ମିନିମମ୍ ଖଣ୍ଡେ 4 hours ଖଣ୍ଡେ ନିଜ ମାନେ ଖାଲି ରଖିବା ଦରକାର, ପେଟ ଖାଲି ରଖିବା ଦରକାର, ତାପରେ ୟୋଗା କରିବା ଦରକାର। କିନ୍ତୁ ମାନେ ମୁଁ ଯଦି ମାନେ ଫରେନ୍ କଣ୍ଟ୍ରି ଦେଖିବି ସେମାନେ ସକାଳ ରାତି ଯାକେ ମାନେ ବି ଆସିକି ଯୋଗ କରନ୍ତି। ମାନେ ଯଦି ରାତି 9ଟାରେ ମୋ ଯୋଗ କ୍ଲାସ ଥିବ 20ଟା ଲୋକ ଥିବେ, ସକାଳ 12ଟା ଯଦି ଥିବ ସେତେବେଳେ 30ଟା ଲୋକ ଥିବେ। ସେମିତି କିଛି ନିର୍ଦ୍ଦିଷ୍ଟ ସମୟ ସୀମା ନାହିଁ ନା, ସେମିତି କରିପାରିବନି, କିନ୍ତୁ ତମର କେମିତି ଖାଦ୍ୟପେୟ ରହୁଛି ସେଇଟା ଡିପେଣ୍ଡ କରୁଛି। ଆମେ ଯଦି ସବୁଦିନ ଯୋଗ କରିବା କିନ୍ତୁ ଆମେ ଯଦି ପ୍ରତ୍ୟେକ ଦିନ ହଉଛି ଆଲକୋହଲ ପିଇବା, ଆମେ ହଉଛି ଖାଇବା, ଜଙ୍କ ଫୁଡ ଖାଇବା, ସକାଳେ ଯେତେ ଖାଦ୍ୟ ସୁଗାର ଯେତେ ଖାଦ୍ୟ ଖାଇବା, ତାହେଲେ ସେ ଯୋଗରେ କିଛି ଲାଭ ନାହିଁ। ଆମେ ଯେତେବେଳେ ପାର୍କ ଯାଇଥାଉ ମର୍ଣ୍ଣିଂରେ ହଉ ବା ଇଭିନିଂରେ ହଉ, ଯେତେବେଳେ ସମସ୍ତେ ଆସିଥାନ୍ତି ବା ଗ୍ରୁପ ହେଇକି ବସିଥାନ୍ତି, ସେମାନେ ଠୋ ଠୋ ହସିଥାନ୍ତି, ଜୋରେ ହସିଥାନ୍ତି, ତାଳି ମାରିଥାନ୍ତି। ଆମେ ଜାଣିବା ପାଇଁ ପାଇଥାଉ ଯେ ସେମାନେ ଯୋଗ କରୁଛନ୍ତି। ହସିବାଟା ସାର୍ କ'ଣ ଗୋଟେ ଯୋଗ? ହଁ, ଆମର ଗୋଟେ ହାସ୍ୟ ଯୋଗ ବୋଲି ଗୋଟେ ଅଛି, ତ ସେଇଟା ମତେ ଇଣ୍ଡୋନେସିଆ ଶିଖେଇଥିଲେ, ଏଇଟା ବହୁତ ପପୁଲାର ବି ହେଇଥିଲା ହାସ୍ୟ ଯୋଗଟା। କ'ଣ ଅଟୋମେଟିକ ମନରେ ଆସିବ, କେମିତି କ'ଣ ଆପଣ ଟିକେ କରିପାରିବେ କି? ଆମର ଆକ୍ଚୁଆଲି ମାନେ ହସ ଯୋଗ ଯେତେବେଳେ ମୁଁ ନିଏ, ମୁଁ ଗୋଟେ ମୋ ନିଜର ହସଟା କରିକି ଦେଖାଏ, ଯୋଉଟା ଲୋକଙ୍କୁ ଅଟୋମେଟିକ ହସ ଆସେ ହେଲା। ଯଦି ମୁଁ ଆପଣ ଦେଖେଇ ପାରିବି, ଯଦି କହିବି ସେଟା ଦେଖେଇ ପାରିବି, କିନ୍ତୁ ସେ ହସଟା ଦେଖେଇବା ଭିତରେ କହିବି ତା ପଛରେ କେତେ ବେନିଫିଟ୍ସ ଅଛି ତା ବି ମୁଁ ଜଣେଇବି। ମୁଁ ଫାଷ୍ଟ ଦେଖଉଛି ଆପଣ, ତାପରେ ଆପଣ କହିବି, ତାପରେ କହିବି ଆପଣ ବେନିଫିଟ୍ସ ବିଷୟରେ କହିବି। ମୁଁ ଶିଖାଯାଉଛି ଗୋଟେ ହସ ଯୋଗ କ'ଣ ୱିଦାଉଟ୍ ସାଉଣ୍ଡ ଲାଫିଂ। କେମିତିଆ? ୱିଦାଉଟ୍ ସାଉଣ୍ଡ ଲାଫିଂ। ଏଇଟା କରେ ତାର କ'ଣ ହେଇଥାଏ ନା ଆମର ହଉଛି ପେଟ ଉପରେ ଆମର ପୁରା ପ୍ରେସର ପକେଇଥାଏ, ପେଟ ଉପରେ ପୁରା ପ୍ରେସର ପକେଇଥାଏ, ଯାହାଦ୍ୱାରା କି ଆମର କ'ଣ ହେଇଥାଏ ନା ଆମର ହଉଛି ଏ ପେଟ ଉପରେ କ'ଣ ପ୍ରେସର ପକେଇଥାଏ, ଆମର ପେଟ ତଳକୁ ଆମର କ'ଣ ଥାଏ ଅଛି, ପେଟ ତଳକୁ ହଉଛି ଆମର ହଉଛି ଅପାନ ବାୟୁ ଯୋଉ ଆମର କହନ୍ତି, ଆମର ଶରୀର ଯୋଉ ପଞ୍ଚବାୟୁ ଅଛି, ଆମର ଅଛି ଅପାନ ବାୟୁ ଆମ ପେଟ ତଳକୁ ଥାଏ। ତ ପେଟ ତଳକୁ ଥାଏ ଅପାନ ବାୟୁ ଥାଏ, ସେଟା ହଉଛି ରୁଟ୍ ଚକ୍ର ଯୋଉ ଆମର ଥାଏ। ତ ମାନେ ଯୋଉ ୱିଦାଉଟ୍ ଲାଫିଂ ଦ୍ୱାରା ଆମେ ଯଦି ହସୁଛେ ଆମ ରୁଟ୍ ଚକ୍ର ଉପରେ ଆମର ବି ଆମର ପ୍ରଭାବ ପକଉଛି, ଯାହାଦ୍ୱାରା କି ଆମକୁ ପିସ୍, ମାଇଣ୍ଡ ପିସ୍, କାମନେସ୍ ଏଗୁଡ଼ା ସବୁ ଆଣୁଛି ଆମ। ବୁଝିପାରିଲେ ତ ସେଥିପାଇଁ ମୁଁ ତାଙ୍କୁ ଶିଖାଯାଉଛି ୱିଦାଉଟ୍ ସାଉଣ୍ଡ ଲାଫ୍ଟା। ତା ଦ୍ୱାରା କ'ଣ ହେଇଥାଏ, ଆମର ହଉଛି ଆମ ଫେସ୍ ବି ପ୍ରଭାବ ପକେଇଥାଏ, ଆମର ଷ୍ଟ୍ରେସ୍ ବି ରିଲିଜ୍ କରିଥାଏ, ଆମକୁ କାମନେସ୍ ବି ଆସିଥାଏ, ସବୁ କିଛି ହେଇଥାଏ ଆମର। ଏଇଟା ହଉଛି ମେନ୍ ସାଇଣ୍ଟିଫିକ ରିଜନ ମୁଁ ଆପଣଙ୍କୁ କହିଦେଲି। ତାପରେ ମୁଁ ଶିଖେଇଥାଏ କ'ଣ ନା ଏଇଟା ଶିଖେଇଥାଏ କ'ଣ ନା ଏଇଟା ହଉଛି ମାନେ ୱିଥ୍ ସାଉଣ୍ଡ। ଆଉ ଯୋଉମାନଙ୍କର
थायराइड अच्छी जो मानकर कफरे आमर गଳାରେ कफ जमिଛି ସେମାନଙ୍କୁ ଏଇ ଯଦି ଆମେ ଏଇ ଟାଇପର ଯଦି ଲାଫିଂ ଦବା ତାହେଲେ ଆଉ ସେମାନେ ବହୁତ ଖୋଲିଯିବ। କୋଭିଡ ଟାଇମରେ ମୁଁ ତ ଏମିତି ଖାଲି କହିଲେ ଏମିତି ଲାଫିଂ କରିବାକୁ ତ ବହୁତ ଲୋକ କ୍ୟୁର ହେଇଛନ୍ତି। କୋଭିଡ ସମୟରେ ସାର୍ ଯେମିତି ଗୋଟେ ଆସିଲା ଗୋଟେ ବହୁତ ବଡ଼ ଗୋଟେ ପାଣ୍ଡାମିକ ଲକ୍ଷ ଲକ୍ଷ ଲୋକଙ୍କର ଅକାଳରେ ଜୀବନ ଚାଲିଗଲା ତ କେତେ ସେଇଟା ସେତେବେଳେ ସାର୍ ଯୋଗ ହେଲ୍ପଫୁଲ ହେବା ଏବଂ କୋଭିଡ ସମୟରେ ହେଲ୍ପଫୁଲ କେତେ ହେଇଥିଲା ଯୋଗ ଏବଂ କୋଭିଡ-19 ପରେ ଯୋଗର ସେତେ କ'ଣ ଇମ୍ପାକ୍ଟ ପଡ଼ିଲା ଆମ ଭାରତରେ ଆମେ ଯଦି କହିବା ସେମିତି କିଛି ଇମ୍ପାକ୍ଟ ଦେଖାଗଲାନି। କୋଭିଡ ସମୟ ମାନେ ପ୍ରବଳ ହେଲ୍ପ ହେଇଛି ମାନେ योगा प्रबल ମୁଁ ତ ବହୁତ ହେଲ୍ପ କରିଛି ଲୋକମାନଙ୍କୁ ଫ୍ରିରେ ବି योगा ଶିଖେଇଛି ବହୁତ ମାନଙ୍କୁ ସେତେବେଳେ ଟାଇମରେ କାରଣ ମୁଖ୍ୟ ହେଉଛି ଆମ ଜୀବନ ସେଥିପାଇଁ ସମସ୍ତ ଜୀବନ ହେଉଛି ମୁଁ ବହୁତ ବି ଫ୍ରିରେ ବି ଶିଖେଇଛି। ତ ହେଉଛି ସେଠି योगाଟା ବହୁତ ହେଲ୍ପ କରିଛି କାରଣ योगा କୋଭିଡ ଟାଇମରେ କ'ଣ ଆମର ମେନଲି ଆମର ହେଉଛି କ'ଣ ଆମ ଛାତି ଉପରେ କଫ ଜମିଯିବା ଆମକୁ ଜ୍ୱର ଫର ଲାଗିବା ଏଗୁଡ଼ା ସବୁ ବହୁତ ହେଉଥିଲା ନିମୋନିଆ ହେଉଥିଲା ନା ତ ସେଇ ଟାଇମରେ କ'ଣ ଆମେ ଉଜ୍ଜୟୀ ବ୍ରିଦିଂ ଟେକ୍ନିକ୍ କରିବା ଭସ୍ତ୍ରିକା ପ୍ରାଣାୟାମ କରିବା ଏଇସବୁ ଜିନିଷ ମୁଁ ବହୁତ ଶିଖେଇଛି। ତ ତା ଦ୍ୱାରା କ'ଣ ନା ସେମାନେ ହେଉଛି ବହୁତ ଲୋକ କ୍ୟୁର ବି ହେଇଛନ୍ତି କୋଭିଡ ଦ୍ୱାରା ବି ଆଉ ସେମାନେ ବି ବହୁତ ମାନେ ଭଲ ଫିଲ୍ ବି କରିଛନ୍ତି। ଆଉ ତାପରେ ହଁ ଯଦି ଆମେ ଓଡ଼ିଶାରେ ଦେଖିବାକୁ ଗଲେ ଓଡ଼ିଶାରେ ତ ଟିକେ ଯାହେଲେ ତ ଟିକେ କମ୍ ମାନେ ଏହାର ଏକୁ ଅଛି ବର୍ତ୍ତମାନ ସୁଦ୍ଧା ବି योगाକୁ ବେଶୀ ଆଦର କରିନାହାନ୍ତି କିନ୍ତୁ ବାହାର ଜାଗାରେ ପ୍ରାୟ ଆଦର କରିଦେଲେଣି। ସାର୍ ଆପଣ ତ କହିଲେ ସାଇଲେଣ୍ଟ ମାନେ ୱିଦାଉଟ୍ ସାଉଣ୍ଡରେ କେମିତି ହସିବେ ଏବଂ ହସିକି ସାଉଣ୍ଡ କରିକି ବି କେମିତି ଇଏ କରିବେ ତ ତାଳି ମାରିଲେ ତାଳି ବି ଆମେ ଦେଖିଛୁ ଏବଂ ନର୍ମାଲି ହାତ ଏମିତି ଏମିତି ମାନେ ହାତକୁ ଦୁଇ ପାପୁଲିକୁ ଘଷିକି ଯୋଉ ମୁହଁରେ ଲଗାନ୍ତି ଏଇ ଦୁଇଟିର ସାର୍ କ'ଣ ବେନିଫିଟ୍ସ ଅଛି? ତାଳି ଯୋଗ ଯୋଉଟା ଆପଣ କହୁଛନ୍ତି ଆଜିକା ଡେଟ୍ରେ ଗୋଟେ ମାନେ ଏଇଟା ଗୋଟେ ବି ମାନେ ବହୁତ ଭଲ ଇଫେକ୍ଟିଭ ପଡ଼ିଛି। ମେନଲି ଆମେ ଯଦି ଆମେ ସାଇଣ୍ଟିଫିକଲି ଦେଖିବା ତ ଆମର ଏଇ ପାପୁଲିରେ ଆମର ସବୁଯାକ ନର୍ଭ ଗୁଡ଼ା ଅଛି। ଏଇ ପାପୁଲିରେ ଆମର ସବୁଯାକ ନର୍ଭ ଗୁଡ଼ା ଅଛି। ଆମେ ଯେ ନର୍ଭ ପଏଣ୍ଟ ଗୁଡ଼ା ଅଛି ତ ଏଇ ଆମେ ନର୍ଭ ପଏଣ୍ଟ ଗୁଡ଼ା ଅଛି ଆମେ ଯେତେବେଳେ ଆମେ ତାଳି ମାରୁଛେ ନର୍ଭ ପଏଣ୍ଟ ଗୁଡ଼ା ଆମର ସବୁ ଆକ୍ଟିଭେଟ କରାଉଛି ଯାହାଦ୍ୱାରା କି ଆମ ଶରୀରକୁ ଆମ ବହୁତ ମାନେ ଆମେ ବହୁତ ଭଲ ମାନେ ବ୍ଲଡ ସର୍କୁଲେସନ କରିବାରେ ବହୁତ ହେଲ୍ପ କରୁଛି। ତ ସେଥିପାଇଁ ତାଳିବାକୁ ଆପଣ ମାନେ ଯଦି ଆପଣ ତାଳିବାକୁ କରୁଛନ୍ତି ଆପଣ ମାଇଣ୍ଡ ବି କାମନେସ୍ ରହୁଛି ବି ତା ଦେହରେ ବି ବଡି ବି କାମନେସ୍ ହେଉଛି ବି ଆଉ ବହୁତ ବି ରୋଗ ବି ଆପଣଙ୍କର ମାନେ କ୍ୟୁର ହେଇଯାଉଛି। ସେଥିପାଇଁ ତାଳିବା ନିହାତି ରୂପେ ଏଇଟା ବହୁତ ମାନେ ଆଜିକା ଡେଟ୍ରେ ବହୁତ ଭଲ ଜିନିଷ ଯୋଉଟା। ପାପୁଲି ସାର୍ ଘଷିକି ଫେସ୍ରେ ଲଗେଇବା ପାପୁଲି ଘଷି ଫେସ୍ ଲଗେଇବା ହେଉଛି ୟା ପଛରେ କାରଣ ହେଉଛି କ'ଣ ନା ହେଉଛି ଯେତେବେଳେ ଆପଣ ପାପୁଲି ଫେସ୍ କରୁଛନ୍ତି ୱାର୍ମନେସ୍ ଯେତେବେଳେ ଆପଣ ଦେଖୁଛନ୍ତି ଗୋଟେ ଛୋଟ ପିଲାଟେ ସିଏ କ'ଣ କରୁଛି ନା ଯେତେବେଳେ କାନ୍ଦୁଛି ତା ମା କ'ଣ କରୁଛି ଆଫା କରିଦେଉଛି ଜାଣିଛ ନା ସେମିତି ତ ଯେତେବେଳେ ଆଫା କରୁଛି ତ ଟିକେ ତା ଆଖିଟା ଟିକେ ଭଲ ଲାଗୁଛି ସେମିତି ଆମେ ପାପୁଲି ତ ୱାର୍ମନେସ୍ଟା ଆମେ ଯେତେବେଳେ ଆଖି ପାଖେ ଲଗାଉଛେ ଆମ ଆଖିକି ମଧ୍ୟ ଏଇଟା ବି ବହୁତ ମାନେ ଭଲ ଲାଗୁଛି ଆଉ ଯାହାଦ୍ୱାରା କି ଆମ ଆଖି ପାଇଁ ବି ଏଇଟା ବହୁତ ପ୍ରଭାବରେ ବହୁତ ଭଲ ପଡୁଛି ତ ସେଥିପାଇଁ କ'ଣ ନା ଆମର ଯୋଉ କଳା ଦାଗ ହେଇଯିବା ଇଏ ହେଇଯିବା ତ या ଯୋଉ ୱାର୍ମନେସ୍ଟା କରିବା ଦ୍ୱାରା ନିଶ୍ଚିତ ରୂପେ ଆପଣ ୟା ବି ମୁକ୍ତି ପାଇପାରିବେ। ତାପରେ ଆପଣ ଯେତେବେଳେ ଆପଣ ଜୈନା ପାମ୍ପ କରିଦେଉଛନ୍ତି ଜୈନା ପାମ୍ପ ମାନେ ଯେତେବେଳେ ପାପୁଲିକି ଦେଖୁଛନ୍ତି ଆପଣ ଶରୀରରେ କୋଉ ଗୋଟାକ ସୁନ୍ଦର କହିଲେ ଆପଣ ମତେ ସବୁଠୁ ହେଉଛି ଆମର ପାପୁଲି। ସେଥିପାଇଁ ଯେତେବେଳେ ଜୈନା ପାମ୍ପ କରିବା ଆମେ ଦେଖିବା ଜୈନା ପାମ୍ପ ନମସ୍ତେ କରିଛି ତ ଆମେ ପାପୁଲି ହେଉଛି ଆମ ସୁନ୍ଦର ଆମେ ସେଥିପାଇଁ ଆମେ ପାପୁଲିକୁ ଆମେ ଦେଖୁଛେ ଆମେ ତା ସହିତ ଆମର ପାପୁଲିରେ ଅଛନ୍ତି କିଏ ସେ ଆମର ଲକ୍ଷ୍ମୀ ଆମେ ଲକ୍ଷ୍ମୀଙ୍କୁ ଦେଖୁଛେ ତାପରେ ପ୍ରଣାମ ବି କରୁଛେ ତାପରେ ଆମେ ଆସିଛେ ଆମେ ଆମର କ୍ଲାସ କରୁଛେ ବି ଯାହା ବି କରୁଛେ ତାକୁ ସମର୍ପଣ କରୁଛେ। ଯଦି ଜଣେ ଯୋଗ ଶିକ୍ଷକ ହେଇପାରିବେ ଯୋଗ ଶିକ୍ଷକ କରି କ'ଣ ଭଲ ଟଙ୍କା ରୋଜଗାର କରିପାରିବେ? କିଏ କହିଲେ ଆପଣଙ୍କୁ ଭଲ ଟଙ୍କା ରୋଜଗାର କରିପାରିବେନି ବୋଲି? ଭୁବନେଶ୍ୱରରେ ନର୍ମାଲି ଆମେ ଦେଖିଛୁ ଯୋଉମାନେ ଯୋଗ ଶିଖଉଛନ୍ତି ବା ଘର ଘର ବୁଲି ସେମାନେ ଯାଉଛନ୍ତି ଯୋଗ ଶିଖଉଛନ୍ତି ଏତେ ପଇସା ସେମାନେ ଇନକମ୍ କରିପାରୁନାହାନ୍ତି। କିଏ କହିଲା? ଆପଣ ସାର୍ ଦାବି କରୁଛନ୍ତି ଯୋଗ ଜଣେ ଶିଖେଇକି ମାସକୁ କେତେ ଟଙ୍କା ଇନକମ୍ କରିପାରିବ ବୋଲି ଆପଣ ଦାବି କରୁଛନ୍ତି? ଯୋଗ ଶିକ୍ଷକ ମାନେ ଭଲ ପଇସା ଇନକମ୍ କରିପାରିବେ କିନ୍ତୁ ଆମ ପାଖରେ ପ୍ରପର ନଲେଜ ରହିଥିବା ଦରକାର। ଆଉ ଖାଲି କପାଳଭାତି ଅନୁଲୋମ ବିଲୋମ କରିଦିଅ या ଖାଇଦିଅ ତା ଖାଇଦିଅ କହିଲେ ଏହା ମାନେ ଯୋଗ ନୁହେଁ। ଏଇଟା ଗୋଟେ ଯୋଗ ଶିଖିବାକୁ ହେଲେ ତାପରେ ପ୍ରପର ନଲେଜ ଥିବା ଦରକାର ଫାଷ୍ଟ। କେତେ ଟଙ୍କା ମାସକୁ ଜଣ ରୋଜଗାର କରିପାରିବ ଆପଣ ଦାବି କରୁଛନ୍ତି? ଏଇଟା କ'ଣ ପଚାରିବା ଜରୁରୀ କି? ଯୋଉମାନେ ଯୁବପିଢି ମାନେ ଯଦି ଚାହିଁବେ ସେମାନେ ଯୋଗକୁ ଯଦି ତାଙ୍କର ବିଜନେସ୍ କରିବା ପାଇଁ ଚାହିଁବେ ବା ଯୋଗକୁ ନେଇକି ଯଦି ସେମାନେ କିଛି ପାଠ ପଢିବା ପାଇଁ ଚାହିଁବେ ନିହାତି ଆପଣ ଆଜ୍ ଏ ଯୋଗ ଗୁରୁ ଆପଣ ନିହାତି କହିପାରିବେ ଯୁବପିଢିଙ୍କୁ। ଯଦି ଆପଣ ମାନେ ଯୋଗରେ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି
ताले मु कहबी फास्ट सेमन अछि आईएससी पर फास्ट योगा रे आईएससी पर करंतु तापरे बीएससी करंतु तापरे एमएससी करंतु तापरे पीएचडी करंतु तापरे समान योगा टीचर पे आसंतु किंबा मिनिमम गोटे ग्रेजुएशन योगा रे करंतु ताले समान किछि नॉलेज पाई परिबे जदे समान ठीक नॉलेज बांटी परिबे आ समान भलो इनकम करि परिबे हम भी फॉरेन ने बहुत भलो इनकम चलीछि योगा को नेगिरी आ इंडिया रे भी आसिलानी धीरे धीरे तो सेति पई निश्चित रूपे योगा रे कैरियर करि परिबे କିନ୍ତୁ ଦେଶ ବାହାରକୁ ଗଲେ ଟିକେ ଅଧିକ ଭଲ ଅଧିକ ଇନକମ୍ income କରିପାରିବେ ଯେହେତୁ କରିପାରିବେ। ଆମ ଦେଶରେ ଏତେ ଭଲ ସ୍କୋପ ନାହିଁ ହଁ। ଏବେ ସାର୍ ଜାଣିବା ପାଇଁ ଚାହିଁବୁ ଯୋଉମାନେ ଗର୍ଭାବସ୍ଥାରେ ଅଛନ୍ତି ଗର୍ଭାବସ୍ଥାରେ ଯୋଗ କରିବା ଉଚିତ ନା ଉଚିତ ନୁହେଁ ବା ଯୋଉମାନେ ପ୍ରେଗନେନ୍ସି ଲେଡି ମାନେ ଅଛନ୍ତି କଣ କଣ ସେମାନେ ଯୋଗ କରିପାରିବେ माने प्रेगनेंसी माने अछंती सेमाने माने कोन कहले माने सब प्रीनेटल योगा करिवे तांकर होची 3 मंथ्स टू 4 मंथ्स टू 6 मंथ्स पर्यंत 4 मंथ्स टू 7 मंथ्स पर्यंत सेमाने 3 मंथ्स पूरा योगा करि परिवे तापरे 7 मंथ्स परे सेमाने टोटली माने बंद करिवे तो 4 टू 7 मंथ्स माने प्रीनेटल करि परिवे तापरे माने बेबी बारिबार पुणी 3 मंथ्स परे पोस्ट नाटल करिपारे तो सेति गर्भवती महिला माने प्रीनेटल और पोस्ट नाटल दीटा करिपारे से टाइम रे से माने मुख्यतः माने अनुलोम विलोम होची ता सहित होची समान होची बटरफ्लाई ए सब आसन किछि प्राणायाम निश्चित करे निहाती दरकार ତ ଯୋଗ ଯୋଉମାନେ କରୁଛନ୍ତି ତାଙ୍କର ଡାଏଟ୍ ପ୍ଲାନ୍ କିଭଳି ରହିବା ଦରକାର जोग जो माने करूचंदी समान कोन कोआ छे जोगी जोगी माने कोन माने आहार रो बेसी लोभ थाई लोभ न थाए ना काहे की देयर मास्टरी ओवर देयर माइंड जो माने जोग करंती तो सेमाने होची कोन कोन ना सेमाने तांकर माइंड ऊपर सन मास्टर करी थांती तो सेमाने तांकर कैलकुलेट करंते सेमाने तांको बॉडी को नेके सेमाने कैलकुलेट सेमाने केमिति खाइबे केमिति रहबे केमिति एक करिवे किंतु गोटे जोगी माने यूएसएल मु कहबी मु सकाळ 6टा रखे 12टा रखे और 6टा रखे सकाळ 6टा ब्रेकफास्ट 12टा लंच और संध्या 6टा अछि डिनर तापर आ किछि खाइबा कथा नै एले टोटली बॉडीटा पूरा फिट रहे सकाळ उठला को हम टिके माने एनर्जेटिक फील हो हमें बहुत किछि काम करि परिबा हम मन भी सतेज रहइबो हम जदि राति राति बहुत खाइबा ताले सकाळ उठी परिबानी हमें किछि काम करि परिबानी ପଞ୍ଚତତ୍ତ୍ୱ ସାର୍ ସେଭଳି କିଛି ରହିଛି କି ଯୋଗରେ ପଞ୍ଚତତ୍ତ୍ୱ କଣ पंचतत्व होची हमरा होची आकाश तत्व पृथ्वी तत्व जल तत्व अग्नि तत्व वायु तत्व हम शरीरटा तो पंचतत्व को नहीं गठित तो आमे कोन कोन हमर होची आमे तळे माने पृथ्वी तत्व में तळे हमर पृथ्वी तत्व में चर्चा करछे सेतर का हमर सब जो गुणोड आसुची कोन राजसिक तामसिक सत्व जेटा हम त्रिदोष भी आसुची बात पीत कफ तो सेमि आकाश तत्व कोन हम आकाश तत्व स्पेस स्पेस कोठी ना हमर होची नाक हम छाती चे हमर होची कान पाटी ए सब स्पेस स्पेस रे कोन ना हमर आकाश तत्व हम जत प्राणायाम करतो हम प्राणटा हमर ई आकाश तत्व और प्रभाव करते ज्यादा कि हम शरीर शक्ति मिलता है तो तापर होची आपण कोची जल तत्व कोन आपण होची आपण फ्लूइड रहला ब्लड रहला जल तत्व अग्नि तत्व आपणकर होची एतर होची आपणकर होची माने आपण अग्नि तत्व रे कोची आपण डाइजेस्टिव सिस्टम आपण डाइजेस्टिव सिस्टम ठीक करे पे अग्नि तत्व पर मिया अग्नि तत्व डाइजेस्टिव ठीक करे हला अग्नि तत्व वायु तत्व होची हमर टोटल शरीर वायु प्रवाह होची वायु तत्व तो हम टोटल पंच तत्व होची हम टोटल तत्व होची हम टोटल तत्व के नाम शरीर गठित ଅଧିକାଂଶ ସାର୍ ଏବେ ଯୁବପିଢି ମାନେ ଡିପ୍ରେସନ ଦେଇ ଗତି କରୁଛନ୍ତି ମାନସିକ ଚାପରେ ରହୁଛନ୍ତି କାହାର ହାର୍ଟ ବ୍ରେକ୍ ହଉଛି କାହାର ବ୍ରେକଅପ୍ ହେଇଯାଉଛି କାହାର ଭଲ ରେଜଲ୍ଟ ଆସୁନି କିଏ ସରକାରୀ ଚାକିରି ପାଇଁ ପ୍ରଚେଷ୍ଟା ବାରମ୍ବାର କରିବା ସତ୍ତ୍ୱେ ମଧ୍ୟ ହେଇପାରୁନି ତ ଯୁବପିଢି ମାନେ ଡିପ୍ରେସନ ଦେଇ ଗତି କରୁଛନ୍ତି ଏବଂ ଲାଷ୍ଟକୁ କିଛି ଉପାୟ ନ ମିଳିଲେ ନିଜ ଜୀବନ ହାରି ଦଉଛନ୍ତି ତ ଯୋଗ ମାଧ୍ୟମରେ କେମିତି ସାର୍ ଡିପ୍ରେସନକୁ ଦୂର ହେଇପାରିବ डिप्रेशन एटा गोटे मानसिक रोग जोग होची शरीर और मनर मिलन को जोग कुआ जाए हमर जोटा हमर साधारण बुझांती किंतु मु कहि कोन शरीर सुस्थ मनर सुस्थ को हमें जोग कहबा तो ये डिप्रेशन पेशेंट को जदि हमें दूर करे गले फास्ट हमें जानिबा ता माइंड रे कोन चाली छी कोन नै फास्ट
तापर हम ताको जोग विषय में तो कहबा प्राणायाम विषय में कहबा साधारणतः हम जो माने पूरा क्रोनिक डिजीज हिलणी समान को हमें सूर्य अनुलोम विलोम दबा ता सहित हमें हास्य जोग जोटा हम देखिला आपण लाफिंग होगा दबा तांको ताली होगा देखियो दबा जोटा में माने क्लैपिंग होगा दबा ए तीनटा को जोग द करा द्वारा से डिप्रेशन रू माने मुक्ति पाई परिबे किछि न कले ता सहित हमें डिप्रेशन कौन पे है हमारा पास्ट मेमोरीज को नहीं करी हमें जब पास्ट मेमोरीज को नहीं रिकॉल करता हो किसी हमें गलती कर देता हो हमें पास्ट मेमोरीज रिकॉल करता हो सेटा धीरे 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 हम डिप्रेशन को पड़ी थाए हमें प्रेजेंट को हमें हमें आसे न था तो से कौन ना तो लोक को हमें माने किसी स्टेप नहीं जानती तो ये जो डिप्रेशन को दूर करे किसी न कर पाचंती अपन ना कपालभाति कर पाचंती ना अनुलोम विलोम कर पाचंती ना ताली योग कर पाचंती ना होची आपनकर होची किछि भी आपण जदि किछि करि परनाथी आपण आ गोटे ब्रीथिंग टेक्निक कहबी से ब्रीथिंग टेक्निक जदि करिवे निश्चित रूप आपण माने एई डिप्रेशन रो मुक्ति पाई परिबे सकाळ उठुचंती बसुचंती आराम से एक कीप अप पाम्स दीटा का हाथ को ए पेटो पाके रखि देबे श्वास नेबे धीरे धीरे खाली श्वास छाड़िबे एको 10 थर करंतु डेली सकाळे 3टा सेट्स काहे ना आइडा को जन हमर डायफ्रामेटिक ब्रीथिंग टेक्निक में दी प्रकार थाउ हमरा एब्डोमिनल डायफ्रामेटिक ब्रीथिंग टेक्निक हमर चेस्ट डायफ्रामेटिक ब्रीथिंग टेक्निक दी प्रकार थाए तो से एब्डोमिनल जो ब्रीथिंग थाए सेटा हमर जो अपान वायु हमर जो मूलाधार चक्र रूट चक्र जो अछि तो रूट चक्र को हमर एक्टिवेट करथाय ज्यादा का हमारा मन ऊपर हमारा इफेक्ट पकईता और से रूट चक्र का से कनेक्टेड था हमारा जो ब्रेन जो फॉरवर्ड था जो अमेगडाला वाले हमर था जो ब्रेन था ता से कनेक्टेड था ज्यादा कि हमर माइंड पर काम था हमर जो रिकॉल्स था हमर जो मेमोरीज को हमें रिकॉल करता हो ये सब हम दूर होई था सेते पय हमें करना हमें जदी कीप अप पम्प एट रखी करी हमें जदी 10 थर ब्रीथिंग टेक्निक करजे सोइला उठिला परे सकाळ 3 थर और राति रे 3 थर सोइला पबरु तले आपण निश्चित रूपे डिप्रेशन दूर होई परिबे दिन को 2 थर करिवे उठिबा परे एवं सोइबा पूर्व बस बहुत बढ़िया टेक्निक टे सर आपण कहले हे तो जो माने वीडियो टी देखुथिबे निहाती से मानन को पई बहुत हेल्पफुल रहइबो सर आपण को जीवन विषय रे बेटिके जानिया पई चाहिबु आपण केबे ए सब भाबिले जे मु जोग शिक्षक हेबी बा पिला बेलु आपनकर कोन इच्छा थिला हबाकू मु एक्चुअली मंदिर सेवायत जने जगन्नाथ मंदिर का सेवायत तो आम घर मानकरे प्राय सब जगन्नाथ मंदिर सेवा करती प्लस तापर आम घर मानकरे बेसी माने हमर से ही चले सेवा करती घर को आसन सेतिकी आमे अछि यात्री कौलिक पंडा आमे तो आमर किसी यात्री थाई आम बाबा अच्छी जाती यात्री आणती बुलाती से तो जा आमर किसी माने उपार्जन हुए तो से घर चले तो एमती कालक्रम है धीरे धीरे देखिली बाबा किसी माने बाहर किसी रेस्पेक्ट किसी रही किसी सम्मान देलेनी किसी माने कथार किसी गुरुत्व रही जोटी किसी कहले मत बहुत खराब लगता जिनसा तो से धीरे धीरे देखुली किसी कही पानी कारण आम तो कहीपर कौ जिन किए केमी कर्म से कहीपर कर्म ही सब किसी तो से किसी कहीपर तो से देखु तो मतलब खराब लगुला से मनस्थ करी क्लास एज ऑफ 6 रू जे मुझे फॉरेन जीवी फॉरेन एस्टाब्लिशमेंट हेबी आ बस फॉरेन रही फैमिली नहीं कि पूरा फॉरेन रही एस्टाब्लिश आ समस्त भी इच्छा था गोटे सुंदर झीटे बाहा आ गोटे फॉरेन रहा तो समस्त इच्छा था तो मोर से इच्छा था मुझे एज ऑफ 6 देखी मुझे फॉरेन रही तो से कौन ना मो योगा शिखापी कौन मोर जे गुरु जी जमेश्वर पंडित से बर्तमान हांगकंग अच्छा सी फास्ट मत योगा शिखापी मत डाकिले तो से डाकिक मत से कहले पश्चिमोत्तानटा करने कहले तो से मुझे आग्रह बढ़ला से कौन आम मैंने जाऊ जो क्लास जाऊ गोटे ब्रेड दियंती से ब्रेड आम आणु से ब्रेड आनी सारापर आम खाई सीधा घर को आसू जाऊ कंपटीशन जाऊ कंपटीशन फर्स्ट सेकंड थर्ड पोजीशन नहीं पड़े आसू पड़े आसू तो धीरे धीरे कौन है ना मुझे क्लास 9 10 कली 10 पर देखिले अरे योगार किसी कैरियर फैरियर किसी ना ये बेकार जिनस या छाड़ या छाड़ी आईटी पछे गोड़
କାରଣ ମୋର ତ ଇଚ୍ଛା ଥିଲା ଫରେନ୍ ଯିବାର ଅଛି, ନିଶ୍ଚିତ ଅଛି ଫରେନ୍ ଯିବାର ଅଛି, ଫରେନ୍ରେ ସେଟଲମେଣ୍ଟ ହବାର ଅଛି। ମୋର ଇଚ୍ଛା ନାହିଁ ଯେ ମାନେ ଇଚ୍ଛା ନଥିଲା ଯେ ମୁଁ ଏଠି ଆସି ସେଟଲମେଣ୍ଟ ହେବି ବୋଲି। ଇଣ୍ଡିଆରେ ରହିବାକୁ ଆପଣ ଇଚ୍ଛା ନଥିଲା ଆପଣଙ୍କର? ନା ମୋର କେବେ ଇଚ୍ଛା ନଥିଲା। କାହିଁକି ସାର୍? କାରଣ ମତେ ଟିକେ ଫରେନ୍ର ମାନେ କଲଚର୍ସ ମତେ ଟିକେ ଭଲ ଲାଗେ। କ'ଣ ଜିନିଷଟା ହେଉଛି ଡିସିପ୍ଲିନ୍ ଲାଇଫଷ୍ଟାଇଲ, ଯୋଉଟା କି ଏଠି ମୁଁ ଦେଖେ ବହୁତ ଅଭାବ। ଡିସିପ୍ଲିନ୍ ଲାଇଫଷ୍ଟାଇଲ ମାନେ ବହୁତ ଜାଗା ଡିସିପ୍ଲିନ୍, କିଛି ତମକୁ କିଛି କହିବାର ନାହିଁ ସେଠି। ଏଠି କିନ୍ତୁ ବହୁତ ଇଣ୍ଡିସିପ୍ଲିନ୍ ମତେ ଲାଗେ, ସେଥିପାଇଁ ସେ ଜାଗା ମତେ ବହୁତ ଭଲ ଲାଗେ। ଆଉ ତାର ଯୋଉ ମାନେ ଜଳବାୟୁ, ତା ଜଳବାୟୁ ମତେ ବହୁତ ଭଲ ଲାଗେ। ତା ସାଙ୍ଗରେ ମାନେ ତାଙ୍କର ଖାଦ୍ୟ ବି ମତେ ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ କ'ଣ କରିଛି ନା ଇଚ୍ଛା ତ ଥିଲା, ତ ସେଥିପାଇଁ ମୁଁ ଯେତେବେଳେ ଗଲି 10th କଲି, ଆଇଟି କଲି, +2 କଲି, +2 ପରେ ଆଇଟି କଲି। ଆଇଟି କରିସାରିଲା ପରେ ମୁଁ ଗଲି ପରୀକ୍ଷା ଦଉଥିଲି। ମତେ ମଝିରେ ଗୋଟେ ଥର କ'ଣ ମୋ ଗୁରୁ ଡାକିଲେ, କହିଲେ ଆରେ ଗଣେଶୀ ଆସେ ମୁଁ ଗୋଟେ କମ୍ପିଟିସନ କରୁଛି, ଆଉ ତୁ ଯଦି ଦେଖିବୁ ଆସେ, ଯଦି ଭଲ ଲାଗିବ ନହେଲେ ନାହିଁ ପଳେଇବୁ ଆଉ। ମୁଁ କହିଲି ନାଇଁ ମୁଁ ଯାଇପାରିବିନି, ମୁଁ ସେ ଯୋଗ ଫୋଗ ଛାଡ଼ି ସାରିଲିଣି, ସେତେବେଳେ 5 ବର୍ଷ ଛାଡ଼ି ସାରିଲିଣି। ଆଉ ମୋର କିଛି ମାନେ ଆଉ ନାହିଁ ଅନ୍ଦାଜ ନାହିଁ ଯେ ମୁଁ ଯାଇକି କିଛି କରିବି ହେଲା ୟୋଗାରେ। ତ ଯେତେବେଳେ ଛାଡ଼ିଦେଲି ମତେ ମୁଁ କହିଲି ହେଉଛି ଆଉ ସାର୍ ଆଉ ହେଉଛି ମୁଁ ଯିବି ନା, ତୁ ଆସେ ଖାଲି ଦେଖିଦେଇ ଯା। ମୁଁ ତ ଗଲି ଆଉ ଗଲା ପରେ ଦେଖିଲା ପରେ ମତେ ସେଥିରୁ ସେଠି ଯୋଉ ଆମର ଯୋଉମାନେ ବସିଥିଲେ ସାଙ୍ଗ ସର୍କଲ, ସେଟା ମତେ କହିଲା ଆରେ ଗଣେଶ ତୁ ଯଦି ଭଲ କରୁଥିଲୁ, ଆଉ ତୁ ଯଦି ଏଇ ୟୋଗା କମ୍ପିଟିସନ ତୁ ଫାଷ୍ଟ କି ସେକେଣ୍ଡ କି ଦେଖେଇ ଦବୁ। ମୁଁ କହିଲି ହଁ କରିବା, ଦେଖିବା ଆଟେଣ୍ଡ ନବା। ତ ସେଠୁ ଆଟେଣ୍ଡ ନେଇକି ସେଠୁ ଗୋଟେ ଚମ୍ପିୟନ ରାଉଣ୍ଡକୁ ଗଲି ଏକାଥରେ। ଭଲ ପୋଜିସନ ବି ନେଇକି ଆସିଲି ସେଠୁ। ତାପରଠୁ ମୁଁ ଆଉ ପଛକୁ ଫେରିନି। ତାପରେ ଟିକେ ୟୋଗା ଉପରେ ଟିକେ ଆଗ୍ରହ ପଡ଼ିଲା। ଧୀରେ ଧୀରେ ଯେତେବେଳେ ମୁଁ ୟୋଗାର କୋର୍ସ କଲି, ତାପରେ ମୋର ଯେତେ ଗୁରୁ ଯେତେବେଳେ ହଂକଂ ପଳେଇଲେ, ଯେତେବେଳେ ସିଏ ମୋତେ ରାସ୍ତା ଦେଖେଇଦେଲେ, ତ ୟୋଗା କୋର୍ସ କଲି। ଯେତେବେଳେ ଆମର NIS ପଟିଆଲାର, ସେତେବେଳେ ଆମର କ'ଣ ପ୍ରତି ଷ୍ଟେଟ୍ରୁ ଗୋଟେ ପିଲା ନେଉଥିଲେ, ସେତେବେଳେ ଆମ ଓଡ଼ିଶାରୁ ମୁଁ ଗୋଟେ ପିଲା ଯାଇଥିଲି NIS ପଟିଆଲା କେବଳ କୋର୍ସ କରିବା ପାଇଁ। ତ ସେଠି ମୁଁ କୋର୍ସ କଲି। କୋର୍ସ କଲା ପରେ ତାପରେ ପୁଣି ଆସି ପିଜି ଆଡମିସନ ନେଇଥିଲି। ତାପରେ ମୁଁ ସିଙ୍ଗାପୁରରେ କଲ୍ ପାଇଲି ଆଉ। ଯେତେବେଳେ ଆପଣଙ୍କର ଯେତେବେଳେ ବାହାରକୁ ଯାଇଥିଲେ, କେତେ ଟଙ୍କା ପ୍ରଥମେ ପାଇଥିଲେ ଏବଂ କେତେ ଖୁସି ଲାଗିଥିଲା? ଯେତେବେଳେ କେତେ ଟଙ୍କା ଲାଗିଥିଲା, କ'ଣ କେତେ ଖୁସି ଲାଗିଥିଲା, ଗୋଟେ କଥା ମୁଁ ସେୟାର କରୁଛି। ମାନେ ଏତେ ଖୁସି ହେଇଥିଲି ଯେ ମାନେ ବହୁତ ଖୁସି। ସେତେବେଳେ ତ ଆମର ମାନେ ଫୋନ ନଥିଲା, ଏମିତି ଦେଖା କରି ଆମେ ସବୁ ଆସୁଥିଲୁ, କ'ଣ ନେଟ୍କୁ ଆସୁଥିଲୁ ଦେଖା କରିବାକୁ। ଇଭେନ୍ କି ମୁଁ ଏତେ ଖୁସି ହେଇକି ଆସିକିରି ମାନେ ମୋ ବାବାଙ୍କୁ ଦେଖେଇଛି ଯେ ଦେଖ ବାବା, ଆଉ ଆମେ ହେଉଛି ସିଙ୍ଗାପୁର ଡଲାର କମେଇଲଣି, ମୁଁ କମେଇଲିଣି, ଆଉ ଆମ ଦୁଃଖ ଦୂର ହେଇଗଲା ବୋଲି। ମାନେ ସେତେବେଳେ ମୁଁ ଏକଥା ବି କହିଛି ମୋ ବାବାଙ୍କୁ ଆସିକିରି। ଆପଣ ଯେମିତି କହୁଥିଲେ ବାବାଙ୍କୁ ସମ୍ମାନ ମିଳୁନଥିଲା, ଆପଣ ଯେତେବେଳେ ରୋଜଗାର କଲେ ଡଲାର ବାବାଙ୍କୁ କହିଲେ, ଯେତେବେଳେ ବହୁତ ଖୁସି ଲାଗିଥିବ। ବହୁତ ଖୁସି ଲାଗିଥିଲା। ଆପଣଙ୍କ ଜୀବନରେ ଯୋଗ କରିବା ପରେ ବା ଯୋଗ ସମସ୍ତଙ୍କୁ ଶିଖେଇବା ପରେ ଆପଣଙ୍କ ଜୀବନରେ କ'ଣ ବଡ଼ ପରିବର୍ତ୍ତନ ହେଇଛି ବୋଲି ଆପଣ ଭାବୁଛନ୍ତି? ଦେଖନ୍ତୁ, ଫାର୍ଷ୍ଟ ଥିଙ୍ଗସ୍ ହେଉଛି ମତେ ମୁଁ ଯୋଗ ଶିଖିବା ପରେ ମତେ ଯୋଉ ସମ୍ମାନ ଟିକେ ମତେ ମିଳିଛି। ଆଜିକା ଡେଟ୍ରେ ଯଦି ମୁଁ ଭୁବନେଶ୍ୱର ହଉ କି ବାହାର କୋଉ କଣ୍ଟ୍ରି ଯଦି ମୁଁ ଚିହ୍ନିଛି, ଯଦି କାମ କରିଛି, ମାନେ ଚିହ୍ନିଛନ୍ତି, ତ ବହୁତ ରେସପେକ୍ଟ ମତେ ମିଳୁଛି। ଆଉ ଭୁବନେଶ୍ୱର ବି ଏମିତି ବି କୌଣସି ଦୋକାନ ଯଦି ମୁଁ ପଳଉଛି, ସାର୍ ନମସ୍କାର, ଆଉ ମୁଁ କହିଲି ମୋତେ କ'ଣ ଚିହ୍ନିଛନ୍ତି ନା, ହଁ ଆପଣଙ୍କୁ କିଏ ନ ଚିହ୍ନେ, ଆଉ ଆପଣ ସମସ୍ତେ ୟୋଗା ଶିଖଉଛନ୍ତି, ବହୁତ ସମ୍ମାନ ମିଳୁଛି, ଯୋଉଟା କି ମୁଁ ଚାହୁଁଥିଲି। ମୋର ଏମିତି ମୋ ଭାଇ ବି ସେମିତି, ମୋର ଏଇ ଯୋଉ ଯୋଗ ଯେମିତି ଶିଖିଲି, ମୋ ଭାଇ ବି ମତେ ମୋରି ପଥକୁ ଅନୁକରଣ କଲା। ସିଏ ଗଲା ଭିଏତନାମ, ସେ ବି ୟୋଗା ଟିଚର ବର୍ତ୍ତମାନ। ତ ସେଥିପାଇଁ ଏଇ ଯୋଗ ଶିକ୍ଷା ଦ୍ୱାରା ବହୁତ କିଛି ସମ୍ମାନ ମତେ ମିଳୁଛି ନିଶ୍ଚିତ ରୂପେ। ଆପଣ ଯେମିତି କହିଲେ, ଆପଣ ହେଉଛନ୍ତି ଜଗନ୍ନାଥଙ୍କର ମଧ୍ୟ ସେବାୟତ, ପ୍ରଭୁ ଜଗନ୍ନାଥଙ୍କର କ'ଣ ଆପଣ ସେବା କରିଛନ୍ତି? ଜଗନ୍ନାଥଙ୍କର ଆମର ସେବା ଅଛି ବଡ଼ଦ୍ୱାର, ଗୋଚିକାର, ଆମର ଅଛି ହଡ଼ପ, ଆମର ଅଛି ଧୁକୁଡ଼ି, ଏମିତି ଆମର ବହୁତ କିଛି ଆମର ସେବା ଅଛି। ଆମେ ଜଗନ୍ନାଥଙ୍କର ମାନେ ଯେତେବେଳେ ଆମେ ମନ୍ଦିର ଫିଟାଠୁ ଆରମ୍ଭ କରିକିରି ଆମେ ମନ୍ଦିର ମାନେ ଯେତେବେଳେ ଶୋଧ କରାଯାଏ, ସେତେ ପର୍ଯ୍ୟନ୍ତ ଆମେ ରହିପାରୁ, ଆମର କାମ ଅଛି ମନ୍ଦିର ଭିତରେ। ସେଥିପାଇଁ ଆମର ମନ୍ଦିର ଭିତରେ ବି ଆମେ ଯେତେବେଳେ ଯାଏ, ଆମେ ସ୍ନାନ ମଣ୍ଡପ ଯେତେବେଳେ ଆମେ 108 ଗରାବୁଡ଼ୁ ଯାଏ, ସେତେବେଳେ ଆମେ ହିଁ ନେଇକି ଯାଉ ମନ୍ଦିର ଜଗନ୍ନାଥଙ୍କୁ ସ୍ନାନ କରିବା ପାଇଁ। ତ ଏମିତି ବହୁତ କିଛି ଆମର ମାନେ କାମ ରହିଛି ମାନେ ଜଗନ୍ନାଥ ମନ୍ଦିରରେ।
ସେଥିପାଇଁ ମୁଁ ନିଜକୁ ବହୁତ ଧନ୍ୟ ମନେ କରେ ଯେ ଯାହା ହଉ ମାନେ ଯିଏ ବିଶ୍ୱ ନିୟନ୍ତା ଯେ କଳା ଠାକୁର ତାଙ୍କର ଚରଣରେ ଆମେ ସମସ୍ତେ ନତମସ୍ତ ତାଙ୍କ ପାଖରେ ମୁଁ ସେବା ମାନେ ପାଇଛି ମାନେ ମୁଁ ନିଜକୁ ବହୁତ ଧନ୍ୟ ମନେ କରେ। କାହିଁକି ନା କୁହାଯାଏ ଜଗନ୍ନାଥଙ୍କର ଡୋରି ନ ଲାଗିଲେ ପୁରୀ ଧାମକୁ କେହି ସହଜରେ ଆସିପାରନ୍ତିନି। ତ ଆପଣଙ୍କ ସହିତ ସେମିତି କେବେ ମିରାକିଲ୍ ହେଇଛି ଜଗନ୍ନାଥଙ୍କର ସେବା କରିବା ସମୟରେ ଆପଣ ହଠାତ୍ ଆଶ୍ଚର୍ଯ୍ୟ ହୋଇଯାଇଥିବେ ଏମିତି କେମିତି ଘଟିଲା, ସେମିତି କିଛି ହେଇଛି? ଗୋଟେ ଗୋଟେ ଅନୁଭୂତି ମୁଁ ସେୟାର କରୁଛି। ସେମିତି ଗୋଟେ କିଛି ହେଇନି, ମୁଁ ଗୋଟେ ଅନୁଭୂତି ମୋର ସେୟାର କରୁଛି। ମୁଁ ଆସୁଥିଲି ମାଲେସିଆରୁ ଆସୁଥିଲି ଭୁବନେଶ୍ୱର ଆସୁଥିଲି ଆଉ ଫନି ପରେ ଆପଣ ଶୁଣିଥିବେ ତାପରେ ଗୋଟେ ରାତି 9ଟାରେ ଗୋଟେ ଛୋଟିଆ ଫନି ଟାଇପର ହେଇଛି ବୋଲି ଶୁଣିଥିବେ। ତ ସେଇ ଫନି ଟାଇମରେ ସେଇ ଟାଇମରେ ଆମେ ପ୍ଲେନରେ ଥିଲୁ। ମାନେ ଯେତେବେଳେ କୋଲକାତାଠୁ ଯେତେବେଳେ ଏଣ୍ଟ୍ରି କରିଗଲା କୋଲକାତାଠୁ ପ୍ଲେନ୍ ଏୟାର ଏସିଆରେ ଆମେ ଆସୁଥିଲୁ ଅନ୍ଟିଲ୍ ମାନେ ଆମର ଭୁବନେଶ୍ୱର ପର୍ଯ୍ୟନ୍ତ ଏତେ ଟର୍ବୁଲାନ୍ସ ହେଇଛି ଯେ ସମସ୍ତେ ମାନେ ମ୍ୟାକ୍ସ ଦେଇ ପକେଇଥିଲେ। ତ ସେତେବେଳେ ମାନେ କେବଳ ମାନେ ମୁଁ ମାନେ କହିଛି ଜଗନ୍ନାଥ ପ୍ରଭୁ ଆଉ ରମ ଟାଙ୍କି ଯାଉଛି ଜଗନ୍ନାଥ ପ୍ରଭୁ ଆଉ ତମ କୋଳରେ ଯଦି ଆମେ ମୋତେ ଜନ୍ମ ଦେଇଛ ସେବା କରିବା ପାଇଁ ସୁଯୋଗ ଦେଇଛ କିନ୍ତୁ ଏଇଠୁ ମୋତେ ତମେ ଉଦ୍ଧାର କର ଆଉ ଯଦି ତମେ ଉଦ୍ଧାର ନ କରିପାରିବ ତାହେଲେ ଆମର ଜୀବନ ଏଇଠି ଚାଲିଯିବ। ଏତିକି ମୁଁ ଜଗନ୍ନାଥ ଆଖି ବନ୍ଦ କରି ମାନେ ମାଗିଛି। ଆଉ ମାନେ ଆମର ଆମେ ସେତେବେଳେ ସିଗ୍ନାଲ ଅଲରେଡି ମାନେ ବିଶ୍ୱାସ କରିବେନି ମାନେ 5 ଥର ବୁଲିଲାଣି ମାନେ ଫ୍ଲାଇଟ୍ ବୁଲିଲାଣି ସିଗ୍ନାଲ ପାଉନି। ଯେତେବେଳେ ଏତିକି ମାନେ ମାନେ ଡାକିଛି ୟୁ କାଣ୍ଟ ବିଲିଭ୍ ମାନେ ସାଙ୍ଗେ ସାଙ୍ଗେ ଆମକୁ ମିଳିଗଲା, ସାଙ୍ଗେ ସାଙ୍ଗେ ଲ୍ୟାଣ୍ଡିଂ କରିଗଲୁ, ସୁରୁଖୁରୁରେ ଆପଣ ଲ୍ୟାଣ୍ଡିଂ କରିଗଲେ। ଲ୍ୟାଣ୍ଡିଂ କରିଗଲୁ ଆଉ ସାଙ୍ଗେ ସାଙ୍ଗେ ମାନେ ଯୋଉ ଟର୍ମିନାଲ୍ସ ହଉଥିଲା ଟର୍ମିନାଲ୍ସ ବି ବନ୍ଦ ହେଇଗଲା। ଆପଣଙ୍କୁ ଲାଗିଥିବ କୋଉଠି ନା କୋଉଠି ଜଗନ୍ନାଥ ମୋ ଡାକ ଶୁଣିଲେ। ନିଶ୍ଚିତ ରୂପେ ତାଙ୍କ ବିନା ପତ୍ରଟେ ହଲେନି। ବିଶ୍ୱ ନିୟନ୍ତା ଆମେ ମାନେ କିଏ ସେ? ସେଥିପାଇଁ ଅଛି ମୋ ପାଇଁ ଜଗନ୍ନାଥ ହଉଛି କଣ ବର୍ଗେଜ, ଯୋଗ ହଉଛି ଅନ୍ତେସ୍ତଚ। ମୁଁ ଜଗନ୍ନାଥଙ୍କ ବିନା ବଞ୍ଚି ପାରିବିନି କି ଯୋଗ ବିନା ବି ବଞ୍ଚି ପାରିବିନି। ମୁଁ ସେଥିପାଇଁ ମୋ ନିଜକୁ ମୁଁ ଧନ୍ୟ ମନେ କରେ ଯାହା ଦୁଇଟା ଯାକ ମୋ ପାଖରେ ମତେ ଭଗବାନ ମତେ ଦେଇଛନ୍ତି। ଫ୍ୟୁଚରରେ ଆପଣଙ୍କର ପ୍ଲାନ୍ କ'ଣ ଯୋଗକୁ ନେଇ? ଫ୍ୟୁଚରରେ ମୋ ପ୍ଲାନ୍ ଯୋଗକୁ ନେଇକି ଯେ ମୁଁ ଓଡ଼ିଶାର କୋଣ ଅନୁକୋଣରେ ମୁଁ ପହଞ୍ଚେଇବାକୁ ଚାହୁଁଛି। ଓଡ଼ିଶାର କୋଣ ଅନୁକୋଣ ଯେମିତି ଆମର ହଉଛି ପଞ୍ଚାୟତ ସ୍ତରଠୁ ନେଇକିରି ଆମର ପୁରା କୋଣ ଅନୁକୋଣରେ ଆମେ ମାନେ ବ୍ଲକ ସ୍ତରଠୁ ନେଇକିରି ଆମର ସାଇଠୁ ନେଇକିରି ସେମାନେ କୋଣ ଅନୁକୋଣରେ ମୁଁ ପହଞ୍ଚେଇବାକୁ ଚାହୁଁଛି। ଯୋଗ ଦ୍ୱାରା ଲୋକମାନେ କ୍ୟୁର ହୁଅନ୍ତୁ, ରୋଗମୁକ୍ତ ହୁଅନ୍ତୁ, ମୁଁ ସେଇଟା ପହଞ୍ଚେଇବାକୁ ଚାହୁଁଛି। ତା ସହିତ ମାନେ ପ୍ରତ୍ୟେକ ପିଲା ଯୋଉମାନେ କ୍ଲାସ 6 ହେଉଛି ସେଇଠୁ ଯୋଗ ଶିକ୍ଷା ହଉ ଯଦ୍ୱାରା କି ସେମାନେ ଯୋଗ ବିଷୟରେ କିଛି ଜାଣନ୍ତୁ। ତ ସେଥିପାଇଁ ମୋର ଏଇଟା ପ୍ରୟାସ ଜାରି ରହିଛି। ମୁଁ ସେଥିପାଇଁ ମୁଁ ଚାହୁଁଛି ପ୍ରତ୍ୟେକ ଓଡ଼ିଶାର କୋଣ ଅନୁକୋଣରେ ଏଇ ଯୋଗଟା ପହଞ୍ଚୁ ଆଉ ଯୋଗ ଦ୍ୱାରା ଲୋକମାନେ କ୍ୟୁର ହୁଅନ୍ତୁ, ରୋଗମୁକ୍ତ ହୁଅନ୍ତୁ। ଶେଷ ପ୍ରଶ୍ନ ସାର୍ ରହିବ, ଆପଣଙ୍କୁ କେମିତି ଲାଗିଲା ଧରିତ୍ରୀ ପଡକାଷ୍ଟକୁ ଆସିକି ଏବଂ କ'ଣ ଆପଣଙ୍କର ମେସେଜ ରହିବ ଯୋଉ ଦର୍ଶକମାନେ ଆମକୁ ଦେଖୁଛନ୍ତି କିଭଳି ଆମେ ମଧ୍ୟ ଚାହିଁବୁ ସେମାନେ ଯୋଗ ସହିତ ନିରନ୍ତର ଭାବରେ ଯୋଡ଼ି ହୁଅନ୍ତୁ ଏବଂ ସେମାନଙ୍କ ଲାଇଫରେ ଗୋଟେ ଅଂଶ ବୋଲି ଯୋଗକୁ ଆଡ୍ କରନ୍ତୁ ଯାହାଦ୍ୱାରା ତାଙ୍କର ଲାଇଫଷ୍ଟାଇଲ ଆପଣ ଯେମିତି କହିଲେ କ୍ୟୁରେବୁଲ ହେଉଛନ୍ତି, ଅନେକ ବଡ଼ ବଡ଼ ରୋଗ ମଧ୍ୟ ଭଲ ହୋଇପାରୁଛି। ଆମେ ମଧ୍ୟ ଚାହିଁବୁ ସମସ୍ତେ କିଭଳି ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। କ'ଣ ଆପଣଙ୍କର ସାର୍ ମେସେଜ ରହିବ? ଫାର୍ଷ୍ଟ ଥିଙ୍ଗସ୍ ମୁଁ ଧରିତ୍ରୀ ପଡକାଷ୍ଟକୁ ମୁଁ ଧନ୍ୟବାଦ ଦଉଛି ମୋତେ ଡାକିଥିବାରୁ। ଆଉ ସେକେଣ୍ଡ ଥିଙ୍ଗସ୍ ହେଉଛି ଏଇ ନୂତନ ବର୍ଷରେ ସମସ୍ତେ ସଂକଳ୍ପ ନେବା ଯେ ଆମେ ପ୍ରତ୍ୟେକ ଦିନ ଯୋଗ ଅଭ୍ୟାସ କରିବା ଆଉ ପ୍ରତ୍ୟେକ ଦିନ ଯୋଗ ଅଭ୍ୟାସ କରି ଆମ ଶରୀରକୁ ଫିଟ୍ ରଖିବା, ବଡିକୁ ମାଇଣ୍ଡକୁ, ଯାହାଦ୍ୱାରା କି ଆମେ ବହୁତ କିଛି କାମ କରିପାରିବା। ଆମ ମନକୁ ସତେଜ ରଖିପାରିବା। ଆମର ମନରେ ଆମର ହେଉଛି ପଜିଟିଭ ଥଟ୍ସ ଆସିପାରିବ, ଆମର ସରାଉଣ୍ଡିଂ ପଜିଟିଭ ଭାଇବ୍ସ ହେଇପାରିବ। ସେଥିପାଇଁ ଆମେ ସଂକଳ୍ପ ନେବା ଆଉ ପ୍ରତ୍ୟେକ ଦିନ ଯୋଗ ଅଭ୍ୟାସ କରନ୍ତୁ
ସୁସ୍ଥ ରୁହନ୍ତୁ। ଆମ ସହିତ ଯୋଗ ଗୁରୁ ରହିଥିଲେ ଏବଂ କେତେ ଭଲ ଭାବରେ ଯୋଗ କେତେ ଆମ ଜୀବନରେ ନିହାତି ଗୋଟେ ଦରକାରୀ ପାର୍ଟ ଯାହା ସେ ବୁଝାଉଥିଲେ ଏବଂ ଯୋଗ କରିବା ଦ୍ୱାରା କ'ଣ କ'ଣ ସବୁ ବେନିଫିଟ୍ସ ହେଉଛି ଲାଇଫରେ ଏବଂ କେତେ ବଡ଼ ବଡ଼ ରୋଗ ଭଲ ହେଇପାରୁଛି ଏବଂ ତାଙ୍କ ଜୀବନରେ ମଧ୍ୟ ସେମିତି କିଛି ହେଇଛି ଯେଉଁଟାକି ସେ ମଧ୍ୟ ସେୟାର କରୁଥିଲେ ତାଙ୍କର ଅନୁଭୂତି ଏବଂ ତାଙ୍କ ଲାଇଫର ଯେଉଁ ଷ୍ଟ୍ରଗଲ୍ ରହିଥିଲା, ଯେଉଁ ଷ୍ଟ୍ରଗଲ୍ ଦେଇ ସେ ଗତି କରୁଥିଲେ ତାହା ମଧ୍ୟ ସେୟାର କଲେ ଏବଂ ମୁଁ ମଧ୍ୟ ଏତିକି କହିବି ଆପଣ ଯେଉଁମାନେ ଦେଖୁଛନ୍ତି ଆଜିର ପଡକାଷ୍ଟକୁ ଏବଂ ଯେମିତି ସାର୍ କେତେ ଭଲ ଭାବରେ କହୁଥିଲେ ଯେଉଁମାନେ ମାନସିକ ଚାପ ଦେଇ ମଧ୍ୟ ଗତି କରୁଛନ୍ତି ସେମାନେ ମଧ୍ୟ କିଭଳି ଟିକେ ଟିକେ ଜୀବନରେ ଯୋଗ କରନ୍ତୁ ବା ଯୋଗ କରିବା ଫଳରେ କ'ଣ କ'ଣ ସବୁ ବେନିଫିଟ୍ସ ଅଛି ତାହା ମଧ୍ୟ କେତେ ଭଲ ଭାବରେ ବୁଝାଉଥିଲେ। ଶେଷରେ ମୁଁ ଏତିକି କହିବି ସମସ୍ତେ ସବୁବେଳେ ଚେଷ୍ଟା କରନ୍ତୁ ଯେତେ ବି ନିଜ ବିଜି ସିଡ୍ୟୁଲ୍ ଥାଉ ନା କାହିଁକି ଟିକେ ଟିକେ ଲାଇଫରେ ଯୋଗ କରିବା ବା ଯୋଗ ଅଭ୍ୟାସ କରିବା ଆରମ୍ଭ କରନ୍ତୁ, ଦେଖିବେ ଆପଣଙ୍କ ଜୀବନ ଆହୁରି ସରଳ ଆହୁରି ସୁନ୍ଦର ହେଇଯିବ। ପୁଣି ଦେଖା ହବ ଆଉ ଗୋଟେ ଏପିସୋଡ ସହିତ। ରହୁଛି, ନମସ୍କାର।